हेलो फ्रेंड्स, वेलकम एवरीवन। समस्त को स्वागत आज सेशन रे। वेलकम टू दिस फैंटास्टिक सेशन। आसे जब जल्दी जल्दी स्टार्ट करिबा फटाफट। लेट्स बिगिन। समस्त आसे जाओ फटाफट। एंड गुड इवनिंग एंड वेलकम टू एक्सप्लोरिंग गोल्स। समस्त आसे गले स्टार्ट कर दो। यस ଆମେ କେଉଁ ଯାଏଁ ଯାଇଥିଲେ ଆଉ କାହା ପରଠୁ ଯିବା, କେଉଁ ପର୍ଯ୍ୟନ୍ତ ଯାଇଥିଲେ ଆଉ କେଉଁଠୁ ଆଗକୁ ଯିବା। ଆମେ ଆଇଲ୍ୟାଣ୍ଡସରୁ ଯିବା, ଏପର୍ଯ୍ୟନ୍ତ ଆମେ ପହଞ୍ଚି ଯାଇଥିଲେ ଅଲରେଡ଼ି। ସୋ ୱିଲ୍ ଷ୍ଟାର୍ଟ ମୁଭିଂ ଫ୍ରମ୍ ଆଇଲ୍ୟାଣ୍ଡସ। ଓକେ, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି ଦେଖିବା ଆଣ୍ଡ ଆଗକୁ ବଢ଼ିବା। ସମସ୍ତଙ୍କୁ ସ୍ୱାଗତ, ୱେଲକମ୍ ଏଭ୍ରିୱାନ୍, ଥ୍ୟାଙ୍କ ୟୁ, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା, ପ୍ରଣାମ, ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ଓକେ, ତ ଆଇଲ୍ୟାଣ୍ଡସକୁ ଯିବା। ଆଇଲ୍ୟାଣ୍ଡସ ଆଇଲ୍ୟାଣ୍ଡ ଗ୍ରୁପ୍ସ ଅଫ୍ ବେ ଅଫ୍ ବେଙ୍ଗଲରୁ ଷ୍ଟାର୍ଟ କରିବୁ। ଚାଲ, ସମସ୍ତେ ରେଡି? ଦ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡସ ବେ ଅଫ୍ ବେଙ୍ଗଲରେ ସବୁଠୁ ଇମ୍ପୋର୍ଟାଣ୍ଟ। The Andaman group of islands is separated by Nicobar group of islands by 10 degree channel. Exam re asipare. Channel ro width hochi 150 kilometers. Also the channel lies parallel to 10 degree north latitude. The Andaman Nicobar island is a union territory which is located in Bay of Bengal. Okay. Chalo, next important. The highest peak of Andaman Island group is Saddle Peak. Important. Andaman Island raw highest peak, Saddle Peak, 732 meters. Okay. Pankajini, Kalpana, Sangamitra, samaste clear? Samaste Rashi Gala, Suchesmita, Rasmi, Varati, Priti. Okay. Aurobinda, very good. Next is 732 meter above sea level ଯୋଉଟା ଅଛି ସେଡଲ ପିକ୍, ଯୋଉଟା ଆଣ୍ଡାମାନ ଆଇଲ୍ୟାଣ୍ଡର ସବୁଠୁ ହାଇଏଷ୍ଟ ପିକ୍, ଇଏ ନର୍ଥ ଆଣ୍ଡାମାନରେ ଅଛି, ନିୟର ଦିଗ୍ଲିପୁର ଆଇଲ୍ୟାଣ୍ଡର ପାଖରେ। ହାଇଏଷ୍ଟ ପିକ୍ ଅଫ୍ ଦ ନିକୋବର ଆଇଲ୍ୟାଣ୍ଡ ଗ୍ରୁପ୍ ଇଜ୍ ମାଉଣ୍ଟ ହୁଲିୟର, 642 meter। ଓକେ, ଯାହା ଏକ୍ଜାମ୍ରେ ଆସେ ସେଇଟା ହେଉଛି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ଗ୍ରୁପ୍ କନ୍ସିଷ୍ଟ ଅଫ୍ 572 islands। Of which 550 are the Andaman Island group and rest 22 are in Nicobar Island group. Then total 572 islands ko nahi ki Andaman Nicobar Islands tayari hai chi, 550 thethiru Andaman, 22 hochi Nicobar. Next is Barren Island. Located in Andaman Sea, lies 135 km northeast of Port Blair. Clear? It is the only active volcano of South Asia. Most important. Barren Island. Only active volcano of South Asia. Barambar exam re asivaro chance achi. Asichi. Aru taro proof achi. It is first erupted. Recorded in 1787 re pratham eruption heithila. Volcanic eruption. Tapare. Arakan Yoma exam re ase. The Andaman Island group was formed as a result of the extension of the Arakan Yoma territory mountain range. Next, in the eastern coastal state of Andaman and Tamil Nadu lies the Lake Puliket.
ବହୁତ ଇମ୍ପୋର୍ଟାଣ୍ଟ ସରି ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡ଼ୁର ଇଷ୍ଟର୍ନ କୋଷ୍ଟାଲ ଷ୍ଟେଟ ଅଫ୍ ଆନ୍ଧ୍ରପ୍ରଦେଶ ଆଣ୍ଡ ତାମିଲନାଡ଼ୁରେ କ'ଣ ଅଛି ଲେକ୍ ପୁଲିକେଟ୍ ଅଛି ଦ ଲେକ୍ ଇଜ୍ ଫେମସ୍ ଫର୍ ବିଙ୍ଗ୍ ଦ ସେକେଣ୍ଡ ଲାର୍ଜେଷ୍ଟ ଫ୍ରାକିସ୍ ୱାଟର ଲେକ୍ ଇନ୍ ଇଣ୍ଡିଆ ଆଫ୍ଟର ଚିଲିକା ଲେକ୍ ତ ଆନ୍ଧ୍ରପ୍ରଦେଶ ଆଣ୍ଡ ତାମିଲନାଡ଼ୁରେ ଲେକ୍ ପୁଲିକେଟ୍ ଅଛି ଚିଲିକା ଲେକ୍ ପରେ ସେକେଣ୍ଡ ଲାର୍ଜେଷ୍ଟ ଫ୍ରାକିସ୍ ୱାଟର ଲେକ୍ ହେଉଛି ଲେକ୍ ପୁଲିକେଟ୍ ଏକ୍ଜାମ୍ରେ ଆସେ ନେକ୍ସଟ ହେଉଛି ଦ ସତୀଶ ଧାୱନ ସ୍ପେସ୍ ସେଣ୍ଟର ଇଏ କୋଉଠି ଅଛି ଆଣ୍ଡାମାନରେ ନେକ୍ସଟ ଦ ଆଦମ୍ସ ବ୍ରିଜ୍ ବା ରାମ ସେତୁ ଷ୍ଟାର୍ଟସ୍ ଆଜ୍ ଏ ଚେନ୍ ଅଫ୍ ସୋଲ୍ସ ଫ୍ରମ୍ ଦ ଧନୁଷ୍କୋଡି ଟିପ୍ ଅଫ୍ ଇଣ୍ଡିଆସ୍ ପମ୍ବନ ଆଇଲ୍ୟାଣ୍ଡ ଆଣ୍ଡ ଏଣ୍ଡସ୍ ଆଟ୍ ଶ୍ରୀଲଙ୍କା ମ୍ୟାନର ଆଇଲ୍ୟାଣ୍ଡ ଇଏ ରାମ ସେତୁ ମୁଭି ବି ଦେଖିଥିବ କେହି କେହି ଆଦମ୍ସ ବ୍ରିଜ୍ ବା ରାମ ସେତୁ ଯୋଉଟା ଧନୁଷ୍କୋଡିରୁ ଷ୍ଟାର୍ଟ ହେଉଛି ଯାହା ଇଣ୍ଡିଆର ପମ୍ବନ ଆଇଲ୍ୟାଣ୍ଡରୁ ଷ୍ଟାର୍ଟ ହେଇକି ଶ୍ରୀଲଙ୍କାର ମ୍ୟାନର ଆଇଲ୍ୟାଣ୍ଡ ପର୍ଯ୍ୟନ୍ତ ଯାଉଛି କ୍ୱେଶ୍ଚିନ୍ ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଲା ସେଡଲ୍ ପିକ୍ କୋଉଠି ଅଛି ନର୍ଥ ଆଣ୍ଡାମାନ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସେଡଲ୍ ପିକ୍ ଦ ହାଇଏଷ୍ଟ ପିକ୍ ଅଫ୍ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ଇଜ୍ ଇନ୍ ହ୍ୱିଚ୍ ଆଇଲ୍ୟାଣ୍ଡ ଓକେ ଡନ୍ ବୁଝୁଛ ଚଲ ନେକ୍ସଟ ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ହାଇଏଷ୍ଟ ପିକ୍ ଅଫ୍ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ କିଛି ଭାବିବାର ନାହିଁ ଓକେ ସେଡଲ୍ ପିକ୍ ନେକ୍ସଟ 10 ଡିଗ୍ରୀ ଚ୍ୟାନେଲ୍ ସେପାରେଟ୍ସ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ ଏ କ୍ୱେଶ୍ଚିନ୍ ଗୁଡ଼ା କମନ୍ କ୍ୱେଶ୍ଚିନ୍ ଯୋଉଗୁଡ଼ା ଏକ୍ଜାମ୍ରେ ଆସିବ ଫଲୋଇଙ୍ଗ ପେୟାର୍ସ ଅଫ୍ ଆଇଲ୍ୟାଣ୍ଡ ଇଜ୍ ସେପାରେଟେଡ୍ ଫ୍ରମ୍ ଇଚ୍ ଅଦର୍ ବାଇ ଦ 10 ଡିଗ୍ରୀ ଚ୍ୟାନେଲ୍ କିଏ ସାର୍ ଆଣ୍ଡାମାନ ଆଣ୍ଡ ନିକୋବର ଖତମ ଆଚ୍ଛା ତାପରେ ହ୍ୱିଚ୍ ୱାନ୍ ଅଫ୍ ଦ ଫଲୋଇଙ୍ଗ ପେୟାର୍ ଅଫ୍ ଆଇଲ୍ୟାଣ୍ଡ ଇଜ୍ ସେପାରେଟେଡ୍ ବାଇ 10 ଡିଗ୍ରୀ ଚ୍ୟାନେଲ୍ ଆଣ୍ଡାମାନ ଆଣ୍ଡ ନିକୋବର ଚଲୋ ବକ୍ ଷ୍ଟ୍ରେଟ୍ ଇଜ୍ ଲୋକେଟେଡ୍ ବିଟୱିନ୍ ବକ୍ ଷ୍ଟ୍ରେଟ୍ କାହା କାହା ଭିତରେ ଅଛି ଭେରି ଗୁଡ୍ ସବାସ ଇଣ୍ଡିଆ ଶ୍ରୀଲଙ୍କା ଜିଓଗ୍ରାଫିକାଲି କ୍ଲୋଜେଷ୍ଟ ଟୁ ଗ୍ରେଟ୍ ନିକୋବର ଏଇଟା ବହୁତ ଥର କ୍ୱେଶ୍ଚିନ୍ ଆସେ ସୁମାତ୍ରା ସୁମାତ୍ରା ଆଇଲ୍ୟାଣ୍ଡ ଜାଭା ସୁମାତ୍ରା ଆଇଲ୍ୟାଣ୍ଡ ଯୋଉ ଜାଣିଛ ତୁମେ ବେଶିକରି ଯାଉଥିଲେ ବାଣିଜ୍ୟ ପାଇଁ ସେତେବେଳେ ତ ଏ ସୁମାତ୍ରା ଆଇଲ୍ୟାଣ୍ଡ ହେଉଛି ଗ୍ରେଟ୍ ନିକୋବର ସବୁଠୁ ନିୟରେଷ୍ଟ ସୁମାତ୍ରା ଓକେ ଗ୍ରେଟ୍ ନିକୋବର ଇଜ୍ ଦ ସଦର୍ ମୋଷ୍ଟ ଆଇଲ୍ୟାଣ୍ଡ ଅଫ୍ ଇଣ୍ଡିଆ ଲୋକେଟେଡ୍ ବିଟୱିନ୍ ଏଟା ଆଣ୍ଡ 480 କିଲୋମିଟର ଆୱେ ଫ୍ରମ୍ ପୋର୍ଟ ବ୍ଲେୟର୍ ଠିକ୍ ଆଉ ଇଣ୍ଡୋନେସିଆନ୍ ଆଇଲ୍ୟାଣ୍ଡ ସୁମାତ୍ରା ଇଜ୍ ଜିଓଗ୍ରାଫିକାଲି କ୍ଲୋଜେଷ୍ଟ ଟୁ ଗ୍ରେଟ୍ ନିକୋବର ବେରେନ୍ ଆଇଲ୍ୟାଣ୍ଡ ଇଜ୍ ଲୋକେଟେଡ୍ ଇନ୍ କ୍ଲିୟର୍ ବେ ଅଫ୍ ବେଙ୍ଗଲରେ କାହିଁକି ବେ ଅଫ୍ ବେଙ୍ଗଲ ହେଲା କାହିଁକି ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ ବେ ଅଫ୍ ବେଙ୍ଗଲରେ ଅଛି ଡନ୍ନା ଜଗତ ଯୋଉ ସ୍ୱାତି ଠିକ୍ ଅଛି ତିଶ୍ରୀ ଓକେ ପ୍ରଶାନ୍ତି ଭେରି ଗୁଡ୍ ପାଠ ଉପରେ କନ୍ସେନ୍ଟ୍ରେଟ୍ କର ଆଉ ଯାହା ପଚାରିବାର ଅଛି ସେଟା ପରେ ପଚାରିବୁ ଓକେ ଏବେ ପୁରା କମ୍ପ୍ଲିଟ୍ ଫୋକସ୍ ଏଇଠି ରଖ ଯଦି ଆକ୍ଚୁଆଲି ଆସିଛ ପଢିବା ପାଇଁ ଆଉ ଯଦି ଅଲଗା କିଛି ପଚାରିବା ପାଇଁ ଆସୁଛ ଏବେ ଏଇଟା ଦିସ୍ ଇଜ୍ ନଟ୍ ଦ ରାଇଟ୍ ଟାଇମ୍ ଦ ବ୍ୟାରେନ୍ ଆଇଲ୍ୟାଣ୍ଡ ଇଜ୍ ଲୋକେଟେଡ୍ ଇନ୍ ଦ ଆଣ୍ଡାମାନ ସି ଇନ୍ ଦ ବେ ଅଫ୍ ବେଙ୍ଗଲ 135 କିଲୋମିଟର ନର୍ଥ ଇଷ୍ଟ ଫ୍ରମ୍ ପୋର୍ଟ ବ୍ଲେୟର ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ଭୋଲକାନିକ ଆଇଲ୍ୟାଣ୍ଡ ଅଲରେଡି ଡିସ୍କସ୍ କ୍ୱେଶ୍ଚିନ୍ ଆସିବ କିନ୍ତୁ ବ୍ୟାରେନ୍ ଆଇଲ୍ୟାଣ୍ଡ ନର୍ଦର୍ନ ପାର୍ଟ ଅଫ୍ ୱେଷ୍ଟର୍ନ କୋଷ୍ଟାଲ ପ୍ଲେନ୍ ଅଫ୍ ଇଣ୍ଡିଆ ଇଜ୍ ଅଲସୋ ନୋନ୍ ଆଜ୍ କୋଙ୍କଣ ଉପକୂଳ କୁହାଯାଏ କାହିଁକି ଏଇଟା ନର୍ଦର୍ନ ପାର୍ଟ କହିଛି ୱେଷ୍ଟର୍ନ କୋଷ୍ଟାଲ ପ୍ଲେନ୍ ମହାରାଷ୍ଟ୍ର ରିଜନ୍ ଗୁଜରାଟ ରିଜନ୍ ଗୁଜରାଟ ଏରିଆ ଓକେ ଏଇଠି କହିଛି ଦେଖ ଆମର ୱେଷ୍ଟର୍ନ କୋଷ୍ଟାଲ ପ୍ଲେନ୍କୁ ଡିଭାଇଡ୍ କରାଯାଉଛି ତିନିଟା ରିଜନ୍କୁ କୋଙ୍କଣ ତାପରେ ଦ କନାରକ କୋଷ୍ଟ ଆଣ୍ଡ ମାଲବର କୋଷ୍ଟ କୋଙ୍କଣ ଆଣ୍ଡ ସଦର୍ନ ଆଚ୍ଛା ଇଏ କହିଲା ୱେଷ୍ଟ କୋଷ୍ଟ ଇଜ୍ କଲ୍ଡ କୋଙ୍କଣ ନର୍ଦର୍ନ ପର୍ସନ୍ଟା ଆଉ ସଦର୍ଣ୍ଣଟାକୁ କୁହାଯାଉଛି ମାଲବର ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଆଇଲ୍ୟାଣ୍ଡ ଅଫ୍ ଇଣ୍ଡିଆ ବୁଲକାନିକ ବେରେନ୍ ଛାଡ଼ିଦେବି ଏବେ ଛାଡ଼ିଦେଲି ଆଗକୁ ଟିକେ ଯିବି ଆଚ୍ଛା ଶ୍ରୀହରିକୋଟା ଆଇଲ୍ୟାଣ୍ଡ ଲୋକେଟେଡ୍ ଇନ୍ ଆନ୍ଧ୍ରପ୍ରଦେଶରେ ଅଛି ନିୟର୍ ପୁଲିକେଟ୍ ଲେକ୍ ଏବେ ଡିସ୍କସ୍ କରୁଥିଲେ ଆମେ ଚିଲିକା ପରେ ଯଦି
সেকেন্ড লার্জেস্ট ব্র্যাকিস ওয়াটার লেক যদি ইন্ডিয়ার কোটা আছে সেটা ইন্ডি আমার আন্ধ্রা অ্যান্ড তামিলনাড়ুর বর্ডার। ওকে ঠিক সেমতি এই কোশ্চেনটা আদমস রিজ বিগিনস ফ্রম কৌচি ধনুষ্কোটি রাম সেতু যাহাকু আমি কৌচি। ওকে আদু এটোল আর সিচুয়েটেড ইন হুইচ ওশেন ইন্ডিয়ান ওশেন ইজ দ্য রাইট আনসার। নেক্সট আইল্যান্ড গ্রুপ অফ আরবিয়ানসি আরবিয়ানসি কু পড়াও আরবিয়ানসি কু যাও যাও প্রথমে যেটা আসব এবার পুরা হাইলাইটেড হ্যাঁ কোন লক্ষদ্বীপ। ওকে আর্লিয়ার কোন কোয়াজাছিল লাকাদ্বীপ মিনি কয় অ্যান্ড অমিনি দ্বীপী আইল্যান্ডস এসব লক্ষদ্বীপ র পার্ট। দ্য ডিস্টেন্স অফ লক্ষদ্বীপ আইল্যান্ড ফ্রম স্টেট অফ কেরালা কোচি ভ্যারিজ ফ্রম 220 টু 440 কিলোমিটার্স। আজি হি গোটে ফটোটে মু এবে টিকে পূর্বর আজি নু টিকে পূর্বর মু ডাউনলোড করেছি যেটি আমার নেক্সট টুরিস্ট ডেস্টিনেসন যেটা কোচিন রু কোচি রু লক্ষদ্বীপ র ডিফরেন্ট পার্ট র ডিস্টেন্স টা এটি লেখা যাইছি মিনি কয়ে 398 কিলোমিটার কালপেনি 287 কিলোমিটার কাবারাটি 404 কিলোমিটার আগাটি 469 কিলোমিটার আন্ড্রোট 293 কিলোমিটার চেটলাট 432 কিলোমিটার বঙ্গরম 468 কিলোমিটার এভরিথিং ইজ। এটা অ্যাকচুয়ালি গোটে চিত্রটা মু আজি হি ফেসবুক রে কোটি গোটে পাইছিলি বোধে সেভ করে দিয়েছি যা কেবে ভুললি না। তো ইয়েস লক্ষদ্বীপ ইজ ইউনিয়ন টেরিটরি উইথ টোটাল অফ 32 স্কোয়ার কিলোমিটার এরিয়া অ্যান্ড 36 আইল্যান্ডস। এরিয়া হচ্ছে 32 স্কোয়ার কিলোমিটার অ্যান্ড আইল্যান্ডস টোটাল অনেক 36টা। ওকে যেটি কি অনলি 10টারে হি লোক বসবাস করছেন লোক মানে রোচন আউট অফ 36 আইল্যান্ডস। ওকে চলো নর্দার্ন এন্ড অফ লক্ষদ্বীপ আইল্যান্ড ইজ কল্ড অমিনি দ্বীপী হোয়ারাজ সাউদার্ন এন্ড ইজ মিনিকয়ে। আউ জানিথাও মিনিকয়ে আইল্যান্ডস পারেট হয়েছে লেস্ট রেস্ট অফ দ্য আইল্যান্ড রু 9 ডিগ্রি চ্যানেল অ্যান্ড মিনিকয়ে ইজ দ্য সেকেন্ড লার্জেস্ট আইল্যান্ড অফ লক্ষদ্বীপ। কাবারাটি ইজ দ্য ক্যাপিটাল অফ লক্ষদ্বীপ লোকেটেড অন কাবারাটি আইল্যান্ড। ওকে দ্য লার্জেস্ট আইল্যান্ড অফ লক্ষদ্বীপ ইজ আন্ড্রোট অর আন্ড্রোট বলে কোয়া যাচ্ছে। দ্য এলিফ্যান্টা আইল্যান্ড ইজ লোকেটেড নিয়ার মুম্বাই এট এ ডিস্টেন্স অফ 10 কিলোমিটার ফ্রম গেটওয়ে অফ ইন্ডিয়া। ওকে সো এসব উপর কোশ্চিন আসি পারে কো টাইপ র কোশ্চিন আসব যদি আসব এতে আর ডিটেল রে মু যাওনি হোয়ার ইজ লক্ষদ্বীপ লোকেটেড আনসার আরবিএনসি হ্যাঁ পেনার ইনহিবিটেড টোটাল 36 আইল্যান্ড টোটাল আইল্যান্ড রু মিনিকয় সেপারেট হচ্ছে 9 ডিগ্রি চ্যানেল দ্বারা অ্যান্ড সেকেন্ড লার্জেস্ট আইল্যান্ড হচ্ছে মিনিকয় কাবারাটি ইজ দ্য ক্যাপিটাল অফ লক্ষদ্বীপ। স্যার ইজি র গোটে মিট আপ করিবা কহিতিলে আর এইচ টি পরে সেমতি কহিলি কি না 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 এসএসবি টিজিটি পরে কইতিবি মনে পকাও এসএসবি টিজিটি পরে কইতি না। ইন হুইচ অফ দ্য ফলোয়িং পার্টস অফ ইন্ডিয়া হ্যাঁ এসএসবি টিজিটি পরে তারপরে এলটিআর পরে করিবা হ্যাঁ কাহিঁকি এলটিআর তারপরে আসিব তারপরে দেখিব। ইন হুইচ অফ দ্য ফলোয়িং পার্টস অফ ইন্ডিয়া অ্যাটলস আর কমনলি ফাউন্ড কোন হব নিয়ার লক্ষদ্বীপ। ওকে হুইচ অফ দ্য ফলোয়িং ইজ এ কোরাল আইল্যান্ড লক্ষদ্বীপ এটা বহুত থর কোশ্চেন আসিছে করেক্ট বড়িয়া অনুপ্রিয়া প্রিয়াঙ্কা কল্পনা লালি ভেরি গুড সঙ্গমিত্রা। চলো লক্ষদ্বীপ আইল্যান্ড ইজ সিচুয়েটেড ইন সাউথ ওয়েস্ট ইন্ডিয়া ইন সাউথ ইন্ডিয়া
ସରିଗଲା ତ ଫାର୍ଷ୍ଟ ଠିକ ଥିଲା ନାଇଁ କି ସାଉଥ ୱେଷ୍ଟ ମାନେ ଇଏ ଇଣ୍ଡିଆ ଏଇ ଜାଗାରେ ଯଦି କୌଣସି ଆଇଲ୍ୟାଣ୍ଡସ ଅଛନ୍ତି ଇଏ ସାଉଥ ଆଉ ଇଏ ୱେଷ୍ଟ ତ ଇଏ କ'ଣ ହବ ସାଉଥ ୱେଷ୍ଟ ହବ ତ ଆଇଲ୍ୟାଣ୍ଡ ଗ୍ରୁପ ଲକ୍ଷଦ୍ୱୀପ ଇଚ୍ କ'ଣ କୋରାଲ ରିଫ୍ସ ଲକ୍ଷଦ୍ୱୀପ କନସିଷ୍ଟ ଅଫ୍ ହାଉ ମେନି ଆଇଲ୍ୟାଣ୍ଡ 36 ଆଉଟ୍ ଅଫ୍ ହ୍ୱିଚ୍ 10 ଆର୍ ଇନହେବିଟେଡ୍ ଆଣ୍ଡ ଟୋଟାଲ କେତେ ସ୍କୋୟାର କିଲୋମିଟର ଲ୍ୟାଣ୍ଡରେ ଅଛି 32 ସ୍କୋୟାର କିଲୋମିଟର ୱାନ୍ ଅଫ୍ ଦ ରିମୋଟେଷ୍ଟ ଆଇଲ୍ୟାଣ୍ଡ ଅଫ୍ ଇଣ୍ଡିଆନ୍ କୋଷ୍ଟ ହେଉଛି କିଏ ମିନିକୟ ମିନିକୟ ସବୁଠୁ ଲାଷ୍ଟରେ ଅଛି ଓକେ ଡନ୍ ଚଲୋ ଆଉ ବେଶୀ କିଛି କରେଇବିନି କାହିଁକି ନା ସବୁ ଏରିଆକୁ ଟଚ୍ କରିବାର ଅଛି ସବୁ ଏରିଆକୁ ଟଚ୍ କରିବାର ଅଛି ହଉ ତ ଏଠି କହିଛି ଯେ ପାଞ୍ଚଟା ଲାର୍ଜେଷ୍ଟ ଷ୍ଟେଟ୍ ଡିସେଣ୍ଡିଂ ଅର୍ଡ଼ରରେ ଯଦି କ୍ୱେଶ୍ଚିନ୍ ଆସିଲା ତାହେଲେ ସବୁଠୁ ବଡ଼ ଏରିଆରେ ରାଜସ୍ଥାନ ଦ୍ୱିତୀୟରେ ମଧ୍ୟପ୍ରଦେଶ ତୃତୀୟରେ ମହାରାଷ୍ଟ୍ର ତାପରେ ଉତ୍ତରପ୍ରଦେଶ ତାପରେ ଗୁଜରାଟ ଏ ସିକ୍ୱେନ୍ସଟା ଜାଣିଥାଉ ଇନ୍ ଟର୍ମସ୍ ଅଫ୍ ପପୁଲେସନ୍ ଯଦି ଆସିଲା ଇଏ ତ ଏରିଆ ପପୁଲେସନ୍ ହିସାବରେ ଉତ୍ତରପ୍ରଦେଶ ମହାରାଷ୍ଟ୍ର ବିହାର ୱେଷ୍ଟ ବେଙ୍ଗଲ ଆଣ୍ଡ ଆନ୍ଧ୍ରପ୍ରଦେଶ ବୁଝିଲା ଚାଲ ବଢ଼ିଆ ନେକ୍ସଟ ଉତ୍ତରପ୍ରଦେଶ ସେୟାର୍ସ ଇଟ୍ସ ବାଉଣ୍ଡ୍ରି ୱିଥ୍ 8 ଷ୍ଟେଟ୍ସ ଆଣ୍ଡ ୱାନ୍ ୟୁନିୟନ୍ ଟେରିଟୋରି ଯେଉଁଟାକି ହାଇଏଷ୍ଟ ଉତ୍ତରପ୍ରଦେଶ ଆଚ୍ଛା କରେଣ୍ଟଲି ମଧ୍ୟପ୍ରଦେଶ ସେୟାର୍ସ ବୋର୍ଡର ୱିଥ୍ 5 ଷ୍ଟେଟ୍ସ କେଉଁ କେଉଁ ଷ୍ଟେଟ୍ ସବୁ ଭୋପାଳ ଇଜ୍ କ୍ୟାପିଟାଲ ଅଫ୍ ମଧ୍ୟପ୍ରଦେଶ ଆକର୍ଡିଂ ଟୁ ଆନ୍ଧ୍ରପ୍ରଦେଶ ରିଅର୍ଗାନାଇଜେସନ୍ ଆମେଣ୍ଡମେଣ୍ଟ ଆକ୍ଟ 2014 ଆନ୍ଧ୍ରପ୍ରଦେଶ ସେୟାର୍ସ ବାଉଣ୍ଡ୍ରି ୱିଥ୍ ଓଡ଼ିଶା ଛତିଶଗଡ଼ ତେଲେଙ୍ଗାନା କର୍ଣ୍ଣାଟକ ତାମିଲନାଡ଼ୁ ଏଇଟା ସବୁବେଳେ ସମସ୍ତେ କନଫ୍ୟୁଜ୍ ହେଇଯାଆନ୍ତି କି ଆନ୍ଧ୍ରପ୍ରଦେଶ ସେୟାର କରୁଛି ନା ନାହିଁ ବାଉଣ୍ଡ୍ରି ଛତିଶଗଡ଼ ସହିତ ନାଇଁ ରେ କନଫ୍ୟୁଜନ୍ ନା ନାହିଁ ଦେଖିବ ମ୍ୟାପ୍ କୁଆଡ଼େ ଲାଗିଛି କେଉଁଠି ଲାଗିଛି କେଉଁଠି ଲାଗିନି ଏମିତି ତାପରେ କ'ଣ ଆଉ ଇମ୍ପୋର୍ଟାଣ୍ଟ ଅଛି ଦେଖିବା ଯଦି ତେଲେଙ୍ଗାନା ସେୟାର୍ସ ବୋର୍ଡର ୱିଥ୍ ଛତିଶଗଡ଼ ଅଛି ମହାରାଷ୍ଟ୍ର କର୍ଣ୍ଣାଟକ ଆନ୍ଧ୍ରପ୍ରଦେଶ ୟନମ୍ ରିଜନ୍ ଇଫ୍ ଦ ୟନମ୍ ରିଜନ୍ ଅଫ୍ ପୁଡୁଚେରୀ ଇଜ୍ ଅଲ୍ସୋ ଟେକନ୍ ଇନ୍ ଟୁ କନ୍ସିଡରେସନ୍ ନମ୍ବର ଅଫ୍ ଷ୍ଟେଟ୍ ୟୁନିୟନ୍ ଟେରିଟୋରି ବୋର୍ଡରିଂ ଆନ୍ଧ୍ରପ୍ରଦେଶ ୱିଲ୍ ବି କନ୍ସିଡର୍ଡ ଆଜ୍ 6 କର୍ଣ୍ଣାଟକର ସେମିତି ଏଇଟା ଆକ୍ଚୁଆଲି କୋଉ ଷ୍ଟେଟ୍ର କେତେଟା ନାଇବରିଂ ଷ୍ଟେଟ୍ ଆଚ୍ଛା ଲୋକଟକ୍ ଲେକ୍ କାହିଁକି ବୋର୍ଡରେ ଅଛି ଜାଣିବା ଦରକାର ମଣିପୁରରେ ଅଛି ଓନ୍ଲି ଫ୍ଲୋଟିଂ ଆଇଲ୍ୟାଣ୍ଡ ନା ଫ୍ଲୋଟିଂ ଲେକ୍ ଓକେ ତାପରେ ମୋର ଦେନ୍ 80% ଅଫ୍ ଲ୍ୟାଣ୍ଡ ଏରିଆ ଅଫ୍ ଅରୁଣାଚଳ ପ୍ରଦେଶ ଇଜ୍ କଭର୍ଡ ଅଣ୍ଡର ଫରେଷ୍ଟ୍ରି ଆଣ୍ଡ ମୋର ଦେନ୍ 12% ଅଫ୍ ଇଟ୍ସ ଫରେଷ୍ଟ୍ରି ଫଲ୍ସ ଅଣ୍ଡର ଦ ନେଟୱାର୍କ ଅଫ୍ ପ୍ରୋଟେକ୍ଟେଡ୍ ଏରିଆ ତେଣୁ ଇଏ ହେଉଛି ଖାସିୟତ ଅରୁଣାଚଳର ଭେରି ଗୁଡ୍ ବହୁତ ବଢ଼ିଆ ଇନଫର୍ମେସନ୍ସ ଥ୍ୟାଙ୍କ ୟୁ ଚାଲୁ ସବୁର ଡିଟେଲ୍ସ ସବୁ ଷ୍ଟେଟ୍ସର ଡିଟେଲ୍ସ ଆଣ୍ଡ ଏଇ ଏଇ ମ୍ୟାପ୍ ହେଉଛି ତୁମମାନଙ୍କ ପାଇଁ ସଫିସିଏଣ୍ଟ ରିସୋର୍ସ ଯାହାକି ତୁମମାନଙ୍କର କ୍ଲିଅର କରିଦେବ କେଉଁ ଷ୍ଟେଟ୍ କେଉଁଠି ଲାଗିଛି ନ ଲାଗିଛି ଛୁଇଁଛି ନ ଛୁଇଁଛି ଦେଖ ଛତିଶଗଡ଼ ଆସିକି ଆନ୍ଧ୍ରପ୍ରଦେଶକୁ ଟଚ୍ କରିଛି କରିଛି ନା ନାହିଁ ଛତିଶଗଡ଼ ଆନ୍ଧ୍ରପ୍ରଦେଶକୁ ଟଚ୍ ମୋତେ କୁହ କରିଛି ତ PDF ଅଲରେଡି ଆପ୍ଲିକେସନ୍ରେ ଅଛି ବାରମ୍ବାର କହୁଛି ପିଟି ପକେଇବି ସତ କହୁଛି ମତେ ରଗା ନା
ମାଡ଼ ଯେଉଁ ରେଟ୍ରେ ହେବ, ହଁ ଅଲରେଡ଼ି ତୁମକୁ ମୁଁ ବାରମ୍ବାର କହୁଛି, ଅଛି ବାରମ୍ବାର କହିଲିଣି ଅଛି। ଦେଖ କେଉଁଠି ଅଛି, ମାଇଜନକୁ ଯିବ, କମ୍ବୋ ସବସ୍କ୍ରିପ୍ସନ୍ ଯେଉଁଟା ବାୟ କରିଛ ସେଟାକୁ ଓପନ୍ କରିବ, କୋର୍ସେସ୍କୁ ଯାଇକି ରେକର୍ଡେଡ଼କୁ ଯିବ, ସିମ୍ପଲ୍ କହିଦେଲି, ଦେଖ ଆଉ ପଚାରିବନି, ରେକର୍ଡେଡ଼କୁ ଯିବ, ଷ୍ଟଡି ମାଟେରିଆଲ୍ସକୁ ଯିବ, ୱାର୍ଲଡ ଇଣ୍ଡିଆ ଜୋଗ୍ରାଫି ଫାଷ୍ଟ ହିଁ ଅଛି, ଏଠି ଖୋଲିଦେଲ, ଖୋଲିଦେଲା ପରେ ଦେଖିବ ଜେନେରାଲ ଜୋଗ୍ରାଫି ବୁକ୍ ଲେଖା ହେଇଛି, ଖୋଲିଦେବ। ଇଏ ହଉଛି ସେ ରିସୋର୍ସ, ଯେଉଁ ରିସୋର୍ସ ପଛରେ ଦୁନିଆ ପାଗଳ, ମାନେ ହଁ ସମସ୍ତେ ପାଗଳ, ତାକୁ ଖୋଲିବାକୁ ଦିଅ ଆରାମସେ, ଆମେ ୱେଟ୍ କରିବା, ଖୋଲିଯିବ ବୋଧେ, ଅଲରେଡି ଲୋଡ୍ ହେଇକି ଅଛି, ବହୁତ ଗୁଡ଼ିଏ ଆପ୍ଲିକେସନ୍ ଖୋଲା ହେଇଛି ତ ସ୍ଲୋ ହଉଛି। ଓକେ ଏଇ ଯେଉଁ ଧଳା ଟିକେ ଆସିଛି ଏଇଟା ପୁରା ଯିବାକୁ ଦିଅ, ଲୋଡିଂ ହେବାକୁ ଟାଇମ୍ ଲାଗିବ, ଯେହେତୁ 610 ପେଜ୍ର ବହିଟା। ଓକେ ତ ଛତିଶଗଡ଼ର କ୍ୟାପିଟାଲ ରାୟପୁର, ଯିଏକି ସେୟାର କରୁଛି ଆନ୍ଧ୍ରପ୍ରଦେଶ ସହିତ ବୋର୍ଡର, ସବୁଠୁ ଲମ୍ବା ଚଉଡ଼ା ବୋର୍ଡର ଯଦି ସେୟାର କରୁଛି କାହାକୁ ଦେଖିବା, ତାହେଲେ ସିଏ ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶକୁ ଯଦି ଦେଖିବ, ଇଆଡ଼େ ଦେଖ ଉତ୍ତରାଖଣ୍ଡରୁ ଧରିକି ହଁ ଏପଟେ ଦିଲ୍ଲୀକୁ ବି ଟଚ୍ କରିଛି, ଏପଟେ ହିମାଚଳକୁ ବି ଟଚ୍ କରିଛି, ଏପଟେ ହରିୟାଣାକୁ ବି ଟଚ୍ କରିଛି, ଏପଟେ ରାଜସ୍ଥାନକୁ, ଏପଟେ ମଧ୍ୟପ୍ରଦେଶକୁ, ଏପଟେ ଛତିଶଗଡ଼କୁ, ସିଆଡ଼େ ଝାଡ଼ଖଣ୍ଡ, ସିଆଡ଼େ ବିହାର, କାହାକୁ ଟଚ୍ ନ କରିଛି। ଓକେ ଖୋଲିଯିବନି, ଦେଖେଇ ଦେଉଛି, ଏଠି ଦେଖ ଏଇଟା ହେଉଛି ସେ ବୁକ୍, ଯେଉଁ ବୁକ୍ଟା ଆମେ ପଢ଼ୁଛେ ଷ୍ଟାର୍ଟିଂରୁ, ଆଣ୍ଡ ଇଏ ହେଉଛି ସେ ବୁକ୍, ଟୋଟାଲ ବୁକ୍ଟା ଅଛି, ଯେଉଁଟାକି ତୁମେ ଆରାମସେ ଆସେସ୍ କରିପାରିବ, କିଛି ଅସୁବିଧା ନାହିଁ, ଆପ୍ଲିକେସନ୍ଟା ଆଭେଲେବୁଲ୍ ଅଛି, ଆଉ କହିବିନି ବେଶୀ ଟାଇମ୍ ୱେଷ୍ଟ ହେବ। ତ ଏଠି ଏଠି ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ନା, ଏଠି ବଢ଼ିଆ ଗୁଲୁଗୁଲିଆ ପ୍ରଶ୍ନ ସବୁ ଥିବ, ଦେଖ କର୍ଣ୍ଣାଟକକୁ କୁହାଯାଏ ସିଲିକନ୍ ଷ୍ଟେଟ୍ ବୋଲି, ସିଲିକନ୍ ଷ୍ଟେଟ୍, ଏଇ ଦେଖ ଫାର୍ଷ୍ଟ କ୍ୱେଶ୍ଚିନ୍, ଲାଟୁର ଇଜ୍ ଲୋକେଟେଡ୍ ଇନ୍, ଏଇଟା କ'ଣ ମହାରାଷ୍ଟ୍ରରେ ଅଛି, ଏଇଟା ଗୋଟେ ଡିଷ୍ଟ୍ରିକ୍ଟ, ଏମିତି ପଚାରିଲେ ହେବନି। ହଉ ତାପରେ କ୍ୱେଶ୍ଚିନ୍ ଦେଖ, ରାଣ୍ଡମଲି ଦେଖ ଗୋଟେ କ୍ୱେଶ୍ଚିନ୍, ଏଇଟା ମୋଷ୍ଟ ଅଫ୍ ଦ ଟୋପୋଗ୍ରାଫି ଅଫ୍ ମଣିପୁର ଇଜ୍ ମାଉଣ୍ଟେନସ୍, ହ୍ୱିଚ୍ ଅଫ୍ ଦ ଷ୍ଟେଟ୍ ଇଜ୍ ନୋନ୍ ଆଜ୍ କୋହିନୁର ଅଫ୍ ଇଣ୍ଡିଆ ଆନ୍ଧ୍ରପ୍ରଦେଶ, କାହିଁକି ଡାଇମଣ୍ଡ ଅଧିକା ମିଳେ, ଝୁମ୍ରି ତେଲାୟା ଫେମସ୍ ଫର୍ ରିକ୍ୱେଷ୍ଟ ଅଫ୍ ସଙ୍ଗସ୍ ଅନ୍ ରେଡିଓ ଇଜ୍ ଲୋକେଟେଡ୍ ଇନ୍ ହ୍ୱିଚ୍ ଷ୍ଟେଟ୍, ଝାଡ଼ଖଣ୍ଡ। ୟୁନିକ୍ କ୍ୱେଶ୍ଚିନ୍ ଗୁଡ଼ାକ ଥାଏ, ତ ଏସବୁ କ୍ୱେଶ୍ଚିନ୍ ତୁମେ କରିପାରିବ ଯଦି ଥରୋଲି ଯିବ। ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ନଟ୍ କରେକ୍ଟଲି ମ୍ୟାଚ୍ଡ, ଏଇଟା ଗୋଟେ ରିଜନ୍ ମାଲନାଡ଼ଟା ଯୋଉଟା କର୍ଣ୍ଣାଟକରେ ଅଛି, ଆନ୍ଧ୍ରପ୍ରଦେଶରେ ନୁହଁ, ଟିକେ ହାୟର ହେଇଗଲା ଭଳିଆ ଲାଗୁଛି କି, ସିଲିକନ୍ ଭ୍ୟାଲି ଏଇଟା ତ କହିଦେବ ନା, ବେଙ୍ଗାଲୁରୁକୁ କୁହାଯାଏ ସିଲିକନ୍ ଭ୍ୟାଲି ଇନ୍ ଇଣ୍ଡିଆ, ନ୍ୟାସନାଲ୍ କ୍ୟାପିଟାଲ ରିଜନ୍ ଡଜ୍ ନଟ୍ ଇନକ୍ଲୁଡ୍ ପାର୍ଟସ୍ ଅଫ୍ ପଞ୍ଜାବର କୌଣସି ପାର୍ଟ ନାହିଁ, ୟୁପି ରାଜସ୍ଥାନ ହରିୟାଣା ଅଛି, ଦେଖ ୟୁପି ରାଜସ୍ଥାନ ହରିୟାଣା ଦେଖୁନ, ଏଇଠି ନ୍ୟୁଦିଲ୍ଲୀ ଅଛି, ଏଠି ହରିୟାଣା, ଏଠି ରାଜସ୍ଥାନ, ଏଠି ୟୁପି, ତିନିଟା ଯାକ ପାଖାପାଖି ଅଛି, ଆଉ ଦିଲ୍ଲୀ ରିଜନ୍ଟା ଏଇଟା, ବଟ୍ ଏଠି ରହିଗଲା ପଞ୍ଜାବ ଯେଉଁଟା ପୁରା ଉପରେ ରହିଯାଉଛି, ତ ତାର କୌଣସି ପାର୍ଟ ଏଠି ନାହିଁ। କ୍ଲିଅର କ୍ଲିଅର, ଆଗକୁ ଯିବା, ଚାଲୁ ଚାଲୁ, ଏଠି ଆହୁରି କ୍ୱେଶ୍ଚିନ୍ସ ଅଛି, କହିଛି ହ୍ୱିଚ୍ ଅଫ୍ ଦ ଫଲୋଇଂ ଷ୍ଟେଟ୍ ଇଜ୍ ରାଙ୍କଡ୍ ଇକୋନୋମିକାଲି ଏଟ୍ ଦ ଟପ୍ ବଟ୍ ଦ ଲୋଏଷ୍ଟ ଅନ୍ ଦ ବେସିସ୍ ଅଫ୍ ସେକ୍ସ ରେସିଓ, ସେକ୍ସ ରେସିଓରେ ଲୋଏଷ୍ଟ କିନ୍ତୁ ଇକୋନୋମିକାଲି ଟପ୍ରେ ଅଛି ହରିୟାଣା, ଦିସ୍ ଦିସ୍ ପିଡିଏଫ୍ ଇଜ୍ ତମର, ଦେଖ ତମକୁ ତମର କ'ଣ ଦରକାର କହିଲ, ରୁହ କହୁଛି, ମେନ୍ ମେନ୍ ପଏଣ୍ଟଟା କହିବି ହେଲେ ଖୁସି ଲାଗିବ ତମକୁ, ଟିକେ ଏଇଟା ଟିକେ ପକେଇ ଦିଏ, ତାପରେ ଟିକେ ପଡ଼ିଗଲେ ଠିକ ହବ, ଏବେ କହିଦେଉ ଦେଖ, ଏଇ ଲୋକଟାକୁ ଦେଖିଛ ତମେ, ହଁ ଆଜି ସକାଳେ ଛାଡ଼ିଦେଲି, ଭାରି ଖୁସି ସମସ୍ତେ, ସିଲାବସ ଆସିଗଲା, ସିଲାବସ
ନାଇଁ କୋଲ୍ଡ ଡ୍ରିଙ୍କ୍ସ ଭଳିଆ ଦେଖାଯାଉଛି ଏଟା ତମକୁ, କୋଲ୍ଡ ଡ୍ରିଙ୍କ୍ସ ଭଳିଆ ଲାଗୁଛି, ପାଗଳ ହେଲରେ। ଏଇ ଯୋଉ ସିଲାବସ୍ଟା ପାଇଗଲ, ତାପରେ ହଜାର ପ୍ରଶ୍ନ, ମତେ ଏତେ କଲ୍ ଆସିଗଲା ମୁଁ ଲାଷ୍ଟରେ ଗାଳି କଲି, କହିଲି ରଖ ଫୋନ୍ କିଛି କାମ ନାହିଁ ଖାଲି ଫୋନ୍। ଆରେ ଟିକେ ୱେଟ୍ ତ କର, ଟିକେ ତ ଧରିଛ ଧର, ଲୋକଟା ପିଲାଟା ଶାନ୍ତିରେ ଟିକେ ହଁ ଆରାମସେ କହିବି। କହିଲି ତମେ ତ ସବୁ ଅଛ, ଏତେ ତ ପ୍ରଶ୍ନ ପଚାରୁଛ, ଏଇଟା ଦେଖିଲ ଯେତେବେଳେ ତମ ମୁଣ୍ଡକୁ କ'ଣ ଆସିଲା ଫାଷ୍ଟ, ମୋ ମୁଣ୍ଡକୁ ଯୋଉଟା ଆସିଲା ତମର ବି ସେଇଟା ଆସିଥିବ, ଏମିତି ହେଇକି ତମେ କ'ଣ କହିଲ ସାର୍ କେତେ ମାର୍କ, କେତେ ମାର୍କ, କେତେ ମାର୍କ, ମାର୍କ ଡିଷ୍ଟ୍ରିବ୍ୟୁସନ୍ ଦେଇନି ଏବେ ବି ପଚାରିଲଣି ଏଠି ସାଙ୍ଗେ ସାଙ୍ଗେ। ହଁ କେବଳ ମାଡ଼ର ଅଭାବ, ୟାର ସଲ୍ୟୁସନ୍ ଦେଖ ଗୋଟେ ଚୁଟକିରେ ଦେଖ, RST ର ସିଲାବସ୍, ରେଗୁଲାର ହାଇସ୍କୁଲ ଟିଚର ର ସିଲାବସ୍ କ'ଣ ଲେଖା ହେଇଛି, TGT PCM, TGT ସାଇନ୍ସ PCM, TGT ସାଇନ୍ସ PCM, ଫିଜିକ୍ସ, ଫିଜିକ୍ସ 40 ମାର୍କସ, ମାର୍କସ ନାହିଁ ଏଇଠି 40 ଲେଖ, ମୋସନ ୟୁନିଟ୍ ୱାନ୍, ୟୁନିଟ୍ ୱାନ୍ ମୋସନ, ନ୍ୟୁଟନ୍ସ ଲ ଅଫ୍ ମୋସନ, କାଇନେମେଟିକ୍ ଇକ୍ୱେସନ୍ସ ଅଫ୍ ମୋସନ ୱିଥ୍ ଆସିଲେରେସନ୍, ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍, କାଇନେମେଟିକ୍ ଇକ୍ୱେସନ୍ ଅଫ୍ ମୋସନ, ରିଲେଟିଭ୍ ଭେଲୋସିଟି, ଆଚ୍ଛା ନ୍ୟୁଟନ୍ସ ଲ ଅଫ୍ ମୋସନ, କାଇନେମେଟିକ୍ ଇକ୍ୱେସନ୍ ଅଫ୍ ମୋସନ ୱିଥ୍ ଆସିଲେରେସନ୍, ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍, କାଇନେମେଟିକ୍ ଇକ୍ୱେସନ୍ ଅଫ୍ ମୋସନ, ରିଲେଟିଭ୍ ଭେଲୋସିଟି, ରିଲେଟିଭ୍ ଆସିଲେରେସନ୍, ରିଲେଟିଭ୍ ଭେଲୋସିଟି, ରିଲେଟିଭ୍ କ'ଣ ମାଡ଼ ଖାଇବ ନା କ'ଣ। ଆଚ୍ଛା ଠିକ୍ ଅଛି, ଆମର ସାର୍ ତ PCM ନୁହଁ, ଆମେ ତ ସାର୍ CBZ ବାଲା। ନାଇଁ ତମର ପୁଣି ମାଡ଼ ଦରକାର ହେଉଛି CBZ ବାଲା, ଯେତେବେଳେ କହିଲ କ'ଣ ମାଡ଼ ଦରକାର ହେଲା CBZ, ଚାଲ ଖସି ଯାଅ। ତମର ଟିକେ ବୁଦ୍ଧି ସୁଦ୍ଧି ନାହିଁ, ନିଜେ ବି ପ୍ରିପେୟାର କରୁଥିଲ, ଠିକ୍ ନିଜେ ବି ପ୍ରିପେୟାର କରୁଥିଲ, ତାପରେ ବି ମୁଣ୍ଡରେ ଏତିକି ନାହିଁ। କେମିଷ୍ଟ୍ରି 40 ମାର୍କସ, କେମିଷ୍ଟ୍ରି ଗୋଟେ ଫିଲ୍ ଇନ୍ ଦ ବ୍ଲାଙ୍କ କରି ଜାଣିନ କିରେ, ସେମ୍ ଆଜ୍ TGT PCM ସିଲାବସ୍ ବଟନି 45 ମାର୍କସ, ସେମ୍ ଆଜ୍ TGT PCM ସିଲାବସ୍ ବଟନି, କ'ଣ ରଖିବ କ'ଣ ଲେଖିବ ଫିଲ୍ ଇନ୍ ଦ ବ୍ଲାଙ୍କ ଜାଣିନ। ଆମେ ତ ସାର୍ ଆର୍ଟ୍ସ ବାଲା କହୁଛେ, କେବେ ମାଡ଼ର ଅଭାବ, ପ୍ରବଳ ଅଭାବ, ଘୋର ଅଭାବ, ପୁରା ସେମ୍ ସିଲାବସ୍। ମୁଁ ସେତିକିବେଳୁ କହୁଛି ପଢ଼ରେ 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 ମେନ୍ ଏକ୍ଜାମ୍ର ସିଲାବସ୍କୁ, ତମ ସବଜେକ୍ଟ ପଢ଼, ପେଡ଼ାଗୋଜି ପଢ଼, ସବଜେକ୍ଟ ପଢ଼, ପେଡ଼ାଗୋଜି ପଢ଼, କହି କହି ତଣ୍ଟି ଶୁଖିଗଲା, ତମେ ଶୁଣିବନି। ହଁ ସାର୍ ସିଲାବସ୍ କେବେ ଆସିବ, ସାର୍ ସିଲାବସ୍ କେବେ ଆସିବ, ଏବେ ଆସିଗଲା, ଏବେ ପୁଣି କ୍ୱେଶ୍ଚିନ୍ ଯେ ମାର୍କ ଡିଷ୍ଟ୍ରିବ୍ୟୁସନ୍ ନାହିଁ। ହିଷ୍ଟ୍ରି ପ୍ଲସ୍ ପଲିଟିକାଲ ସାଇନ୍ସ 20 ମାର୍କ, ହିଷ୍ଟ୍ରି ପ୍ଲସ୍ ପଲିଟିକାଲ ସାଇନ୍ସ, ସେଠି ମୁଁ କେତେ ଲେଖିବି? ହଁ ହଉ ଯାହା ବୁଝିବ, ଏଇଟା ରଖିଦେଇଥିଲି ଖାଲି ଟିକେ ତମକୁ କହିବି ବୋଲି, ଟିକେ ଗାଳି କରିବାର ବାକି ଥିଲା। ସିଲାବସ୍ ସିଲାବସ୍ ହେଇକି ଲାଷ୍ଟରେ ସମୟ ପଳେଇବ, ଆଉ ତମର ରହିଯିବ ପଛରେ। ତ ଏଇଟା ଷ୍ଟେଟ୍ସ ସହିତ ରିଲେଟେଡ୍ ଯାହା ବି ଆସିବ କରିବ, ଷ୍ଟେଟ୍ସ, ଷ୍ଟେଟ୍ର କ୍ୟାପିଟାଲ, ପଡ଼ୋଶୀ ଷ୍ଟେଟ୍, କିଏ ଏରିଆ ୱାଇଜ୍ ବଡ଼, କିଏ ପପୁଲେସନ୍ ୱାଇଜ୍ ବଡ଼, କାହାର ପୋଜିସନ୍ କେତେ, କାହାର ନାଇବରିଂ ଷ୍ଟେଟ୍ସ କେଉଁମାନେ, କାହାର ଏରିଆଜ୍ କେତେ, ମ୍ୟାକ୍ସିମମ୍ ଷ୍ଟେଟ୍ ବାଉଣ୍ଡ୍ରିଜ୍ କେଉଁ ଷ୍ଟେଟ୍ର ଅଛି, ହେଲା ଏ କ୍ୱେଶ୍ଚିନ୍ ଗୁଡ଼ାକ ସବୁ କରିବ, ଏ ଉପରେ କ୍ୱେଶ୍ଚିନ୍ ଆସିବ। ତାପରେ ଆଗକୁ ଯିବି ନେକ୍ସଟ ପାର୍ଟକୁ, କାହିଁକି ନା ନଲେଜ୍ କିଛି ହବନି, ସେମିତି ଚାଲିଥିବ କ୍ୱେଶ୍ଚିନ୍ସ ଗୁଡ଼ା, ୟୁ ମଷ୍ଟ ଡିସ୍କସ୍, ୟୁ ମଷ୍ଟ ଟେକ୍ ଏ ରିଭ୍ୟୁ ଅଫ୍ ଦିଜ୍ କ୍ୱେଶ୍ଚିନ୍ସ। ତାପରେ ୟୁନିଅନ୍ ଟେରିଟୋରିଜ୍ କଥା ଯେତେବେଳେ ଆମେ କହୁଛେ, 8ଟା ଅଛନ୍ତି, କ'ଣ କ'ଣ, ଦିଲ୍ଲୀ, ଚଣ୍ଡିଗଡ଼, ଲାକ୍ଷାଦ୍ୱୀପ, ଦାଦ୍ରା ଆଣ୍ଡ ନଗର ହାବେଳି ଆଣ୍ଡ ଡାମନ ଡିଉ, ମିଶି ଯାଇଛି ସବୁତକ ଗୋଟେ ଯାଇଛି, ପୁଡୁଚେରୀ, ଆଣ୍ଡାମାନ ଆଣ୍ଡ ନିକୋବର ଆଇଲାଣ୍ଡ, ଜମ୍ମୁ ଆଣ୍ଡ କାଶ୍ମୀର, ଲଦାଖ, ୟା ଉପରେ ଯାହା କ୍ୱେଶ୍ଚିନ୍ ଆସିବ କରିବ। ସବୁଠୁ ବଡ଼ ୟୁନିଅନ୍ ଟେରିଟୋରି ଯଦି ଆସୁଛି ଲଦାଖ କରିଦେବ, ଏଇଠି ଅଛି ଲଦାଖ, ଏଇଠି ଅଛି ଜମ୍ମୁ ଆଣ୍ଡ କାଶ୍ମୀର, ଏଇଠି ଅଛି ଦିଲ୍ଲୀ, ଏଇଠି ଅଛି ଚଣ୍ଡିଗଡ଼, ଏଇଠି ଅଛି ପୁଡୁଚେରୀ, ପୁଡୁଚେରୀର ୟନମ୍ ଏପଟେ, ପୁଡୁଚେରୀ ଏଠି, ନେକ୍ସଟ ପାର୍ଟଟା ଯେଉଁଟା ତାମିଲନାଡ଼ୁରେ ପୁଡୁଚେରୀ, ଆଉ କେଉଁଠି ଅଛି, ଆଚ୍ଛା ପୁଡୁଚେରୀ ସହିତ ଏଠି ମାହେ ଅଛି, ଦେଖ ପୁଡୁଚେରୀ,
କେରଳରେ ତ ପୁଡୁଚେରୀ ସହିତ ତାପରେ ଆମେ ଦେଖିବା ଏଇଟା ଦାଦ୍ରା ନଗର ହାବେଳି ଡାମନ ଆଣ୍ଡ ଡିଉ ଦେଖ ଏଠି ରହିଲା ଦାଦ୍ରା ଆଣ୍ଡ ନଗର ହାବେଳି ଆଣ୍ଡ ଡାମନ ଆଣ୍ଡ ଡିଉ ଲେଖିଲା ଡାମନ ଏଠି ଡିଉ ଏଠି ସିଲଭାସା ଏଠି ତାର କ୍ୟାପିଟାଲ ଓକେ ୟାକୁ ନେଇକି ଆଣ୍ଡାମାନ ନିକୋବର ଆଇଲାଣ୍ଡ ଏଠି ରହିଲା ଲକ୍ଷଦ୍ୱୀପ ଏଠି ରହିଲା ପୋର୍ଟ ପ୍ଲେୟର ଆଣ୍ଡାମାନ ନିକୋବର ଆଇଲାଣ୍ଡର କାଭର ଏଠି ଲକ୍ଷଦ୍ୱୀପର ଖତମ ଦ ଲାର୍ଜେଷ୍ଟ ୟୁନିୟନ ଟେରିଟୋରି ଅଫ୍ ଇଣ୍ଡିଆ ଇଜ୍ ଡେଲି ଓକେ ନମ୍ବର ଅଫ୍ ୟୁନିୟନ ଟେରିଟୋରି ଇଜ୍ ସାତ ନା କେତେ ହବ ରେ ଆଠ ହବ ନା ସାତ ହବ ଆଠଟା ହବ ଯଦି ଦିଲ୍ଲୀକୁ ମିଶଉଛ ଏରିଆ ୱାଇଜ୍ ସବୁଠୁ ବଡ଼ ଦିଲ୍ଲୀ ତାପରେ ପୁଡୁଚେରୀ ତାପରେ ଚଣ୍ଡିଗଡ଼ ତାପରେ ଦାମନ ଆଣ୍ଡ ଡିଉ ଓକେ ଏଠି ତାରି ବିଷୟରେ ଦିଆଯାଇଛି ଚଲୋ ସ୍ମଲେଷ୍ଟ ୟୁନିୟନ ଟେରିଟୋରି କୋଉଟା ଲକ୍ଷଦ୍ୱୀପ କାହିଁକି ମାତ୍ର 32 ସ୍କୋୟାର କିଲୋମିଟର ବୋଲି ଆମେ ପଢ଼ିଲେ ୟୁନିୟନ ଟେରିଟୋରି ହ୍ୱିଚ୍ ୱାନ୍ ଇଜ୍ ଲିଷ୍ଟ ଅର୍ବାନାଇଜ୍ ସବୁଠୁ କମ୍ ଅର୍ବାନ ଏରିଆ କୋଉଠି ଅଛି ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ ଓକେ ଗାଳି ତ ବହୁତ ଦିନ ହେଲା ହେଇନି ଆଉ ସେଥିପାଇଁ ତ ସବୁ ଏପଟ ସେପଟ ହେଇଯାଉଛି ଆଉ ପରସେଣ୍ଟେଜ୍ ଅଫ୍ ଅର୍ବାନ ଏରିଆ ଲକ୍ଷଦ୍ୱୀପରେ ସବୁଠୁ ଅଧିକା ଏତେ ଅର୍ବାନ କେମିତି ଲକ୍ଷଦ୍ୱୀପ ହେଲା ଆକ୍ଚୁଆଲି ଲ୍ୟାଣ୍ଡ କମ୍ ବହୁତ ଛୋଟ ଏରିଆ ସେଥିପାଇଁ ଅର୍ବାନ ହେଇଛି ଯାହା ଆମେ ଦେଖୁଛେ କିନ୍ତୁ ଷ୍ଟିଲ୍ ଅନଟଚ୍ଡ କାହିଁକି ମାତ୍ର 10ଟା ହିଁ ଆଇଲ୍ୟାଣ୍ଡରେ 36ରୁ 10ଟା ହିଁ ଆଇଲ୍ୟାଣ୍ଡରେ ହାବିଟେସନ୍ ଅଛି ଓକେ ଟେରିଟୋରି ଅଫ୍ ପୁଡୁଚେରୀ ଲାଇଜ୍ ଡିଭାଇଡେଡ୍ ଇନ୍ ଦ ଷ୍ଟେଟ୍ସ ଅଫ୍ ପୁଡୁଚେରୀ ଖଣ୍ଡ ଖଣ୍ଡ ହେଇକି ଚାରିଆଡ଼େ ପଡ଼ିଛି କୋଉ କୋଉ ଷ୍ଟେଟ୍ରେ ପଡ଼ିଛି ତାର ଖଣ୍ଡ ସବୁ ଏଇଟା ପଚାରିଛି ଏଇଟା ବହୁତ ବଢିଆ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ସୁନାଲି ଭାରତୀ ପଙ୍କଜିନୀ ସ୍ୱାତି ବୁଝୁଛରେ ଦୀପ୍ତିମୟୀ ବହୁତ ବଢିଆ ପାର୍ଟିସିପେସନ୍ ମୁଁ ଦେଖୁଛି ଆପ୍ଲିକେସନ୍ରେ ୟୁ ଅଲ୍ ଆର୍ ଭେରି ଆକ୍ଟିଭ୍ ଆଣ୍ଡ ୟୁଟ୍ୟୁବ୍ରେ ମଧ୍ୟ ବହୁତ ପିଲା ଜଏନ୍ କରିଛନ୍ତି ଥ୍ୟାଙ୍କ ୟୁ ସମସ୍ତଙ୍କୁ ମେନି ମେନି ଥ୍ୟାଙ୍କସ୍ ଏଠି ରାଇଟ୍ ଆନ୍ସର୍ ହେଉଛି ତାମିଲନାଡୁ କେରଳ ଆନ୍ଧ୍ରପ୍ରଦେଶ କେମିତି ପୁଡୁଚେରୀକୁ ମୁଁ ଟିକେ ପୂର୍ବରୁ ମ୍ୟାପ୍ରେ ଦେଖାଉଥିଲି ପୁଡୁଚେରୀ ଏଠି ବି ଅଛି କରାଇକାଲ ତାମିଲନାଡୁ ଗଲା ଆନ୍ଧ୍ରପ୍ରଦେଶରେ ଅଛି ୟନମ୍ ପୁଡୁଚେରୀ ମାହେ ଅଛି କେରଳରେ କେରଳା ତାମିଲନାଡୁ ଆଣ୍ଡ ଆନ୍ଧ୍ରପ୍ରଦେଶ ଏ ତିନିଟା ଥିଲା ତ ତାମିଲନାଡୁ କେରଳା ଆଣ୍ଡ ଆନ୍ଧ୍ରପ୍ରଦେଶ ୟନମ୍ ସରାଉଣ୍ଡେଡ୍ ବାଇ ଆନ୍ଧ୍ରପ୍ରଦେଶ ପୁଡୁଚେରୀ ସରାଉଣ୍ଡେଡ୍ ବାଇ ତାମିଲନାଡୁ କରାଇକାଲ ତାମିଲନାଡୁ ମାହେ କେରଳ ନଟ୍ ଏ ୟୁନିୟନ୍ ଟେରିଟୋରି କୋଉଟା ୟୁନିୟନ୍ ଟେରିଟୋରି ନୁହଁ କ୍ଲିୟର ଅଛି ଷ୍ଟେଟ୍ଟା ତ୍ରିପୁରି ନାଇଁ ରେ ଆଚ୍ଛା ଏଇଠି ମୋତେ କୁହ ଏବଭ୍ ମ୍ୟାପ୍ରେ ଗୋଟେ ମ୍ୟାପ୍ ଉପରେ ଦେଖେଇଛି ଭୟଙ୍କର ଅଛି ଏବଭ୍ ମ୍ୟାପ୍ରେ ପଚାରିଛି ଇଜ୍ ଦ ୟୁନିୟନ୍ ଟେରିଟୋରି ଅଫ୍ ଏଇଟା କୋଉ ୟୁନିୟନ୍ ଟେରିଟୋରି ବୋଲି ପଚାରିଛି ଦାଦ୍ରା ଆଣ୍ଡ ନଗର ହାବେଳି ହେଉଛି ଆନ୍ସର୍ ଏ ମ୍ୟାପ୍ ଦେଖ ଆଉ ଏଠି ତାର ଡିଟେଲ୍ସ ଦେଖ ଇଟ୍ ଲାଇଜ୍ ନିୟର୍ ଦ ୱେଷ୍ଟ କୋଷ୍ଟ ଦାଦ୍ରା ଇଜ୍ ସରାଉଣ୍ଡେଡ୍ ବାଇ ଷ୍ଟେଟ୍ ଅଫ୍ ଗୁଜରାଟ ଆଣ୍ଡ ନଗର ହାବେଳି ଲାଇଜ୍ ଅନ୍ ଦ ବୋର୍ଡର୍ ଅଫ୍ ମହାରାଷ୍ଟ୍ର ଆଣ୍ଡ ଗୁଜରାଟ ক্যাপিটাল ইজ সিলভাসা সিলভাসা ইজ দ ক্যাপিটাল অফ আউ কহ না রে ওকে পলাইবা নট ইনক্লুডেড ইন ন্যাশনাল ক্যাপিটাল এটা মু কইছি মধ্যপ্রদেশ হবনি উত্তরপ্রদেশ হরিয়ানা দিল্লি ইনক্লুডেড হো পলাইবা পলাইবা স্পেসিস ট্রাইবস আচ্ছা ট্রাইবাল এরিয়াজ অফ ইন্ডিয়া সাতটা পার্টরে ডিভাইড করে পারিবা নর্দার্ন রিজন নর্থ ইস্টার্ন রিজন ଇଷ୍ଟର୍ଣ୍ଣ ରିଜନ୍ ସେଣ୍ଟ୍ରାଲ ରିଜନ୍ ୱେଷ୍ଟର୍ଣ୍ଣ ରିଜନ୍ ଆଣ୍ଡ ସଦର୍ଣ୍ଣ ରିଜନ୍ ତା ସହିତ ଆଇଲ୍ୟାଣ୍ଡ ଗ୍ରୁପ୍ସ ଦ ସିଡ୍ୟୁଲ୍ ଟ୍ରାଇବ୍ସ ଅଫ୍ ଇଣ୍ଡିଆ କଣ୍ଟ୍ରିବ୍ୟୁଟ୍ସ 8.6% ଅଫ୍ ଟୋଟାଲ୍ ପପୁଲେସନ୍ ତ ଏସ୍ଟି ପପୁଲେସନ୍ ହେଉଛି 8.6% ସବୁଠୁ ଅଧିକା କୋଉଠି ସିଡ୍ୟୁଲ୍ ଟ୍ରାଇବ୍ସ ଦେଖାଯାଆନ୍ତି ମଧ୍ୟପ୍ରଦେଶ ମହାରାଷ୍ଟ୍ର ଆଣ୍ଡ ଓଡ଼ିଶା ଓକେ ସେମିତି ପଞ୍ଜାବ ହରିୟାଣା ଚଣ୍ଡିଗଡ଼ ଦିଲ୍ଲୀ ଆଣ୍ଡ ପୁଡୁଚେରୀ ଫର୍ ଦ ଷ୍ଟେଟ୍ସ ଆଣ୍ଡ ୟୁନିୟନ୍ ଟେରିଟୋରି ହୋୟାର ନୋ ଟ୍ରାଇବାଲ୍ ପପୁଲେସନ୍ ଗ୍ରୁପ୍ ଇଜ୍ ଫାଉଣ୍ଡ ସୋ ସବୁଠୁ କମ୍ ଦେଖାଯାଆନ୍ତି ବା ଦେଖାଯାଆନ୍ତି ନାହିଁ ପଞ୍ଜାବ ହରିୟାଣା ଚଣ୍ଡିଗଡ଼ ଦିଲ୍ଲୀ ଆଣ୍ଡ ପୁଡୁଚେରୀ କହୁଛି ଯେ ଲାର୍ଜେଷ୍ଟ ଟ୍ରାଇବାଲ୍ ଗ୍ରୁପ୍ ଇଣ୍ଡିଆର ହେଉଛି ଭିଲ୍ ବଟ୍ ଏ ଷ୍ଟିଲ୍ କନ୍ଫ୍ୟୁଜ୍ରେ ରହିଯାଉଛନ୍ତି ବହୁତ ଜାଗାରେ ଇନ୍ଫର୍ମେସନ୍ ଅଲଗା ଅଲଗା ରହୁଛି ସେକେଣ୍ଡରେ ରହୁଛି ଗୋଣ୍ଡ ଥାର୍ଡରେ ରହୁଛି ସାନ୍ତାଳ ଫୋର୍ଥରେ ରହୁଛି ନାଇକଡା
ଭିଲ୍ ଗଣ୍ଡ ସାନ୍ତାଳ ଏଇଟା ବେସିକରି ଆଣ୍ଡ ଏଇଟା ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଏସ୍ଟି ଇନ୍ ଆୱାର କଣ୍ଟ୍ରି। ଆଗକୁ ଯିବା ସେଇ ଜିନିଷ ଗୁଡ଼ାକ ସବୁ ଦେଇଛି, ଆକୁ ଆମେ ଡିଟେଲରେ ଦେଖିବା। ବାସ୍ କିନ୍ତୁ କମନ୍ କ୍ୱେଶ୍ଚିନ୍ ଯେଉଁଗୁଡ଼ା ଆସେ ସେଗୁଡ଼ା ହେଲା, ସବୁଠୁ ବଡ଼ ଟ୍ରାଇବାଲ୍ କମ୍ୟୁନିଟି କେଉଁ ଷ୍ଟେଟ୍ରେ ଦେଖାଯାଏ, କେଉଁ ପ୍ରଜାତିର ଲୋକ ସେମାନେ, ଏଇ ଜିନିଷଗୁଡ଼ା କ୍ୱେଶ୍ଚିନ୍ ଆସେ। ଏଇଟା ମୁଁ ସ୍କିପ୍ କଲି, ଆଗକୁ ଯାଉଛି। ଦିୱାଲି ଆଜ୍ ଏ ସରୋ କେଉଁ ଲୋକମାନେ ସେଲିବ୍ରେଟ୍ କରନ୍ତି ଦୁଃଖର ଦିନ ହିସାବରେ? ହାରୁ ଉତ୍ତରପ୍ରଦେଶ, ହାରୁ ଟ୍ରାଇବ୍ ଅଫ୍ ଉତ୍ତରପ୍ରଦେଶ ସେଲିବ୍ରେଟ୍ ଦିୱାଲି ଆଜ୍ ଏ ସରୋ। ଦିୱାଲି ଇଜ୍ ଏ ଫେଷ୍ଟିଭାଲ୍ ଅଫ୍ ମର୍ନିଙ୍ଗ ଆମଙ୍ଗ୍ ଦ ହାରୋସ୍। ତ ଏମିତି କିଛି ଅଛି କ୍ୱେଶ୍ଚିନ୍ସ ଯେଉଁଗୁଡ଼ା କି ଆସିବାର ଚାନ୍ସ ଅଛି, ବଟ୍ ଲିଷ୍ଟ ଚାନ୍ସ, ବେଶୀ ଡେପ୍ଥକୁ ଯାଇକି କ୍ୱେଶ୍ଚିନ୍ ଆସେନି ନାଁକୁ। ଓକେ, ଏଇଟା ଗୋଟେ ଜାଣିଛ ତମେମାନେ ବହୁତ ସିମ୍ପଲ, ଗାରୋ ଟ୍ରାଇବ୍ସ ଆର୍ ଅଫ୍ ଗାରୋ, ଗାରୋ ଖାସି ଜୟନ୍ତିଆ ଆସିଲା ମାନେ କୋଉଠିକି ଯିବ? ମେଘାଳୟକୁ ଯିବ, ଭେରି ଗୁଡ୍। ଖାସି ଗାରୋ ଲାଙ୍ଗୁଏଜ୍ ସ୍ପୋକନ୍ ପପୁଲାର କୋଉଠି ବେଶୀ? ଖାସି ଗାରୋ ସ୍ପିକିଂ ପପୁଲେସନ୍ ଆର୍ ଫାଉଣ୍ଡ ଇନ୍ ଦ ଷ୍ଟେଟ୍ ଅଫ୍ ମେଘାଳୟ। ଆସାମ ଆଉ ମିଜୋରାମରେ ବି ଦେଖାଯାଆନ୍ତି, କିନ୍ତୁ ଏଠି ଆସାମ ଅଛି, ମିଜୋରାମ ନାହିଁ। ସୋ ଆନ୍ସର୍ଟା ମେଘାଳୟ ମୋର ଆପ୍ରୋପ୍ରିଏଟ୍ ହେବା କଥା, ସେଥିପାଇଁ ଷ୍ଟାର୍ କରିକି ଛାଡ଼ିବା ରିଜନ୍ ହେଲା। ଆସାମରେ ବି ତ କହୁଛନ୍ତି, ମେଘାଳୟରେ ବି ତ କହୁଛନ୍ତି, କ'ଣ କରିବା କ'ଣ ନ କରିବା କହିଲେ। ଲାର୍ଜେଷ୍ଟ ଟ୍ରାଇବ୍ ଅଫ୍ ଇଣ୍ଡିଆ ଗୋଣ୍ଡ ଏଠି ଲେଖିଥିଲା, ଏବେ ଟିକେ ପୂର୍ବରୁ ଆମେ କ'ଣ ଦେଖିଥିଲେ ସେଇ ଜିନିଷ ଦେଖ। ଏଇ ଗୋଟେ ସୋର୍ସରେ ବି କେତେ କନ୍ଫ୍ୟୁଜନ୍, ତ ଅନ୍ୟ ଅନ୍ୟ ସୋର୍ସ ଯଦି ଦେଖିବ ତମେ ନିହାତି କନ୍ଫ୍ୟୁଜନ୍ ବଢି ବଢିଯିବ। ହଁ, ଏଠି ଦେଖ, ଏଠି କହିଲା ଭିଲ୍ ଲାର୍ଜେଷ୍ଟ ଟ୍ରାଇବାଲ ଗ୍ରୁପ୍ ଅଫ୍ ଇଣ୍ଡିଆ ଇଜ୍ ଭିଲ୍ ୱିଥ୍ ଏ ପପୁଲେସନ୍ କାଉଣ୍ଟ ଅଫ୍ ଏତିକି, ଗଣ୍ଡ ସେକେଣ୍ଡ ଲାର୍ଜେଷ୍ଟ ବୋଲି କହିଲା। କିନ୍ତୁ କ୍ୱେଶ୍ଚିନ୍ରେ ଆଚ୍ଛା ଭିଲ୍ ଅଛି ନା ନାହିଁ, ନା ଭିଲ୍ ନଥିଲା ବୋଲି ଗଣ୍ଡ ହେଲା ଦେଖିବାର ଅଛି ପୁଣି ନାଇଁ କି? ଯଦି ଭିଲ୍ ନାହିଁ ବୋଲି ଗଣ୍ଡ ହେଲା ତାହେଲେ ଠିକ୍ ଅଛି, ଅଦରୱାଇଜ୍ ଭୁଲ୍ ହେଇଗଲା। ୟେସ୍, ଠିକ୍ ଅଛି, ତାମାନେ ଭିଲ୍ ନାହିଁ, ହଉ ଓକେ। ଟୋଡା ଟ୍ରାଇବ୍ ନୀଲଗିରି ହିଲ୍ସରେ ଦେଖାଯାଆନ୍ତି, ଟୋଡା ଟ୍ରାଇବ୍ସ ଓକେ। ଆଚ୍ଛା, ଲାର୍ଜେଷ୍ଟ ଟ୍ରାଇବ୍ ଇନ୍ ଇଣ୍ଡିଆ, ଏଇଠି ଭିଲ୍ ତ ହବା କଥା, ଏଠି ଗଣ୍ଡ କେମିତି କଲା ଦେଖ, ଏଇଠି କୋଉଟା ହବ ଆନ୍ସର୍ କିଏ ଜାଣିଛ ଅନ୍ୟ ସୋର୍ସେସ୍ରୁ ଦେଖିକି? ୟେସ୍, ଜଲ୍ଦି କୁହ। ସାନ୍ତାଳ ବୋଲି ବହୁତ ଜାଗାରେ ବି ଅଛି, ଭିଲ୍ ଅଛି, ଗଣ୍ଡ ଅଛି, କୋଉଟା ମୋର ଆପ୍ରୋପ୍ରିଏଟ୍? ଗଣ୍ଡ ହିଁ ଦେଇଛି, ଭିଲ୍ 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 ସାନ୍ତାଳ ଭିଲ୍ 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 କ'ଣ ଆପ୍ଲିକେସନର ରେସ୍ପନ୍ସ ଏଇଟା ଅଛି। ଗଣ୍ଡ ଦେଇଛି ବହୁତ ଜାଗାରେ, କହୁଛୁ କ'ଣ ହବ, କ'ଣ କରିବା, କ'ଣ ଫାଇନାଲ କରିବା? ଟେଲିଗ୍ରାମରେ ମତେ ଜଣେଇବ, ମୁଁ ଗୋଟେ ପୋଲ୍ଟେ କରିଦେବି ଓକେ। ଏଠି ଦେଖ ଲାର୍ଜେଷ୍ଟ ଟ୍ରାଇବ୍ ଇନ୍ ଇଣ୍ଡିଆ ଭିଲ୍ ଦେଲା, ଏଠି ଦେଖ ଲାର୍ଜେଷ୍ଟ ଟ୍ରାଇବ୍ ଇନ୍ ଇଣ୍ଡିଆ। ଆରେ ହଁ, କ'ଣ ରେ ୱେନ୍ ଦ, ଏଇଠି କ'ଣ ଲେଖିଛି ରେ, ୱେନ୍ ଦ କ୍ୱେଶ୍ଚିନ୍ ୱାଜ୍ ଆସ୍ଟ ଗୋଣ୍ଡ ୱାଜ୍ ଦ ଲାର୍ଜେଷ୍ଟ ଟ୍ରାଇବାଲ ଗ୍ରୁପ୍ ଅଫ୍ ଇଣ୍ଡିଆ, ବଟ୍ ଆକର୍ଡିଂ ଟୁ ଲାଟେଷ୍ଟ 2011 ସେନ୍ସସ୍ ଭିଲ୍ ଟ୍ରାଇବାଲ ଗ୍ରୁପ୍ ୱିଥ୍ ଦ ପପୁଲେସନ୍ ଅଫ୍ ଏତିକି ଇଜ୍ ଲାର୍ଜେଷ୍ଟ ଗ୍ରୁପ୍, ୱାଇଲ୍ ଗୋଣ୍ଡ ଇଜ୍ ଦ ସେକେଣ୍ଡ ଲାର୍ଜେଷ୍ଟ। ଆଉ ତାହେଲେ ଏଠି କ'ଣ ହେଲା, ସି ଦ ଏକ୍ସପ୍ଲେନେସନ୍ ହେବ, ଆମେ ଗାଁରୁ ଆସିଛୁ କି? ଲାର୍ଜେଷ୍ଟ ଟ୍ରାଇବ୍ ଏଠି ଭିଲ୍ କରିଦେଲୁ, ତାପରେ ଏବ ଏକ୍ସପ୍ଲେନେସନ୍ ଦେଖିବାକୁ କହୁଛୁ, ଏଠି ଲେଖିଛୁ ଭିଲ୍ ଲାର୍ଜେଷ୍ଟ, ଏଠି କରିଦେଲୁ ଗୋଣ୍ଡ ଲାର୍ଜେଷ୍ଟ। ଏନିୱେ ଫାଇନାଲ କରିବା, ଛାଡ଼, ଏଠି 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 ଗଣ୍ଡ, ହଁ ବାଲାନ୍ସ କେମିତି ମେଣ୍ଟେନ୍ କରାଯାଇଛି ଏଇଟା ଶିଖିବ ଏଠୁ। ହଉ, ଆଗକୁ ଯାଉଛି, ଲାର୍ଜେଷ୍ଟ ସେଡ୍ୟୁଲ୍ ଟ୍ରାଇବ୍ ଅଫ୍ ଉତ୍ତରାଞ୍ଚଳ ଇଜ୍ ଥାରୁ, ଉତ୍ତରାଞ୍ଚଳରେ ଥାରୁ ସବୁଠୁ ଅଧିକା, ସେଇଟା ଉତ୍ତରାଞ୍ଚଳ ଉତ୍ତରାଖଣ୍ଡର ଦେଇଦେଲା ଡିଟେଲ୍ସଟା।
उत्तरांचल उत्तराखंड। अच्छा नॉट करेक्टली मैच कोटा कोइची हेले कहि देला ओनम टा करेक्ट नाही काहेकि ना ओनम टा कोन बाकत केरला बाकत एटा जानि थाव आसाम रे बिहू केरला ओनम तमिलनाडु पोंगल पंजाब बैशाखी ओडिसा ओडिसा कहिला परे जाई कि छाडीबी मकर संक्रांति नहीं कि यस तापरे यार बाहर को जाऊ छी बहुत बड़ा एरिया है गला समस्ते समस्ते निश्चय यूट्यूब रे जो माने वर्तमान देखुछ हमको समस्ते लाइक शेयर करबा को भूलिबनी फटाफट लाइक शेयर कर दियो जो माने भूली जाइछो एंड जो माने एप्लीकेशन रे जॉइन करबा को चाहू छ यू कैन जॉइन ऑल द स्टडी मटेरियल्स मॉक टेस्ट एंड क्लासेस अछि व्हाट्सएप नंबर तेणु गोटे सबुठ बड़ जिनस होछि एसएसबी टीजीटी रो जतेबेले सिलेबस सेम हो जाउछि सेतेबेले सबुठ बड़ जिनस मते डिक्लेअर करबा को खुशी लागुछि एही जिनसटा कि रे गधिया दल ऑलरेडी आरएचटी रो तीनटा बैच छुआ जहां पढ़ी की क्वालिफाई करी चंती सेही मटेरियल तुमको ऑलरेडी अवेलेबल अच्छे और ता सहित एक्स्ट्रा गाइडेंस वर्तमान प्रोवाइड करा जीवो टिल एसएसबी टीजीटी तो जॉइन करबा को देरी करनी समस्त निश्चय एप्लीकेशन रो प्रीमियम बैच रे जॉइन करी जाओ ठीक ये सॉरी गला ता परे आगु को बढ़िबा समस्त लाइक शेयर कर देलो सब्सक्राइब कर देलो हां ओके चलो तापरे कौन करिवा आगो को बढ़िवा पुणी जरावा ट्राइब गोटे निकोबर आइलैंड रे देखा जांदी एटा जानि था जरावा ट्राइब देखा जांदी कोटी अंडमान एंड निकोबर आइलैंड्स रे क्वेश्चन आसी जाई पारे झूमिंग इज प्रैक्टिस्ड बाय कुमन करंती खासीज गारो खासी जयंतिया वाला मेघालय एटा कोची व्हील्स माने कोटी अधिक देखा जांदी राजस्थान रे गोंड्स माने छत्तीसगढ़ रे देखा जांदी जानिथिबा टोडो ट्राइब्स माने कोठी बेसी देखा जानती तमिलनाडु एटा जानिथाओ टोडो नीलगिरी रे मध्ये देखा जानती बोली क्वेश्चन एबे टिके पूर्वर करथिले ओके तापर असला कोन लैंग्वेजेस सामे रिक्वायरमेंट हिसाब रे टिके आज जीवन रिक्वायरमेंट को टिके बेसी फोकस करछु आउर इयार पार्ट आसीबो रे सरीवार नै हां एते जल्दी सरीवार नै सबटु अधिका स्पोकन लैंग्वेज आफ्टर हिंदी इंडिया रे होची बंगाली ओके व्हिच ऑफ द फॉलोइंग वाज गिवन द क्लासिकल लैंग्वेज स्टार्टस 2014 रे ओडिया को मिलला सिक्स्थ लैंग्वेज हिसाब रे ओडिया 2014 रे पाइला ता पूर्व रो क्लासिकल लैंग्वेज स्टार्टस लिस्ट रे को मान अछंती प्रथमे तमिल पाइला 2004 रे तापर संस्कृत 2005 रे तेलुगु एंड कन्नड 2008 रे मलयालम 2013 आ ओडिया 2014 रे एमती टोटल 6टा ही लैंग्वेज अछंती जो मानंकु क्लासिकल लैंग्वेज हिसाब रे गणा जाउछ क्लियर ओके ठीक मोस्ट वाइडली स्पोकन लैंग्वेज आफ्टर हिंदी इन इंडिया जानिथ वोट क्वालिटी के पूर्व हां कंसीडर द मैप गिवन बिलो एमते जदी क्वेश्चन रे आसु छी ओ एटा छाड़ी दियो रोड के ज्योग्राफी सिलेबस टा मुटी देखु छी देखो ज्योग्राफी सिलेबस रे कोन दे छी फिजियोग्राफी दे छी ड्रेनेज सिस्टम दे छी क्लाइमेट दे छी
ହେଲା ଏତିକି ସବୁ ବହୁତ ଜିନିଷ ଥାଏ। ଟାଇପ୍ସ ଆଣ୍ଡ କ୍ଲାସିଫିକେସନ ଲ୍ୟାଣ୍ଡ ରିସୋର୍ସେସ ବାୟୋଟିକ ରିସୋର୍ସେସ ୱାଟର ରିସୋର୍ସ ମିନେରାଲ ରିସୋର୍ସ ଏନର୍ଜି ରିସୋର୍ସ ଏଗ୍ରିକଲଚର ଇଣ୍ଡଷ୍ଟ୍ରିଆଲ ରିସୋର୍ସ ଫିଜିକାଲ ଇଏରେ ଏଥିରେ ଦେଖ ଆସିଲା ତମର ଯେଉଁଗୁଡ଼ା ମୁଁ ଆଗରୁ ବି କହିଛି ଆସିବ ତମକୁ ଛାଡ଼ିକି କୁଆଡ଼େ ଯିବନି। ଫାର୍ଷ୍ଟ ସେକେଣ୍ଡ ଥାର୍ଡ ଅର୍ଡର ଲ୍ୟାଣ୍ଡ ଫର୍ମସ ଡେଭଲପମେଣ୍ଟ ଅଫ ଲ୍ୟାଣ୍ଡ ଫର୍ମସ ୱାର୍କ ଅଫ୍ ରିଭର୍ସ ୱିଣ୍ଡ ଗ୍ଲେସିୟର ଏସବୁ ଜିନିଷ ଫିଜିକାଲ ଜିଓଗ୍ରାଫିରେ ଆସୁଛି। ହ୍ୟୁମିଡ଼ିଟି ପ୍ରେସର ୱିଣ୍ଡସ ଆଟମୋସ୍ଫିୟର ଏସବୁ ଆସୁଛି। ୱେଭ୍ସ ଟାଇଡ୍ସ ଓସିନ୍ ଫ୍ଲୋର ଏସବୁ ଆସୁଛି ଆଉ ଗ୍ଲୋବ୍ ଆଣ୍ଡ ମ୍ୟାପ୍ ବି ଆସୁଛି। କନସେପ୍ଟ ଅଫ୍ ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ ଯେଉଁଠୁ ଆମେ ସ୍ଟାର୍ଟ କରିଥିଲେ ଫାର୍ଷ୍ଟ ୱାର୍ଡରେ ଟାଇମ୍ ଜୋନ୍ ଦେଖ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ଲୋକାଲ ଆଣ୍ଡ ଷ୍ଟାଣ୍ଡାର୍ଡ ଟାଇମ୍ ଓକେ ଏସବୁ ଏରିଆଟା ଆସୁଛି। ଠିକ୍ ଆପ୍ଲିକେସନର ନେମ୍ କ'ଣ ସେଗୁଡ଼ା ତମକୁ ମୁଁ କହିଦେବି, ଲିଙ୍କ ଦେଇଦେବି ଆପ୍ଲିକେସନର ହ୍ୱାଟ୍ସଆପ୍ ଯଦି କରିବ ଏଇ ନମ୍ବରରେ କିମ୍ବା ଭିଡ଼ିଓର ଡେସ୍କ୍ରିପ୍ସନରେ ଦେଖିଦେବ ଆପ୍ଲିକେସନର ଲିଙ୍କ ଅଛି। ଓକେ ଭିଡ଼ିଓର ଡେସ୍କ୍ରିପ୍ସନରେ ଦେଖିଦେବ ଆପ୍ଲିକେସନର ଲିଙ୍କ ଅଛି। କେହି କଲ୍ କରିବୁନି କାଇଣ୍ଡଲି, କେହି କଲ୍ କରିବୁନି, ଯିଏ କଣ୍ଟାକ୍ଟ କରିବାକୁ ଚାହୁଁଛ ସେମାନେ ନିଶ୍ଚୟ। ହଁ ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲର ନାଁ ଯାହା ସେମ୍ ଗୁଗୁଲ ପ୍ଲେ ଷ୍ଟୋର୍କୁ ଯାଇକି ସର୍ଚ୍ଚ କରିଦେବ ଏକ୍ସପ୍ଲୋରିଂ ଗୋଲ୍ସ ପାଇଯିବ ଆପ୍ଲିକେସନରେ। ଓକେ କିଛି ଅସୁବିଧା ହେବନି, କ'ଣ ଇକୋନୋମିକ୍ସରେ ଟିକେ ଡାଉନ ଏଇଠି କ'ଣ ଦେଖିବ ଇକୋନୋମିକ୍ସର ସିଲାବସ୍ ଦେଖାଉଛି କି ମୁଁ ଏଠି ତମକୁ ସିଲାବସ୍ ସେୟାର କରିଦେଇଛି ଅଲରେଡି ଟେଲିଗ୍ରାମରେ। ଏବେ ଟେଲିଗ୍ରାମ ଚ୍ୟାନେଲର ନାଁ କ'ଣ ପଚାରନି ପ୍ଲିଜ, ଇଟ୍ ଇଜ୍ ଅଲସୋ ଏକ୍ସପ୍ଲୋରିଂ ଗୋଲ୍ସ ହେଲା। ସବୁ ଏକ୍ସପ୍ଲୋରିଂ ଗୋଲ୍ସ ଯୋଉଠି ସର୍ଚ୍ଚ କରୁଛ ଗୋଟେ ନାଁରେ ପାଇବୁ, ଫେସବୁକରୁ ଧରିକି ତମର ୟୁଟ୍ୟୁବରୁ ଧରିକି ଆପ୍ଲିକେସନରୁ ଧରିକି ଆଉ କ'ଣ କ'ଣ ଧରିବାର ଅଛି ଟେଲିଗ୍ରାମ ସବୁ ପର୍ଯ୍ୟନ୍ତ। ଠିକ୍ ଓକେ ପୁଣି ଯାଉଛି, ଏଠି ଆମେ ଟିକେ ଏବେ ଏବେ ଚ୍ୟାନେଲାଇଜ କରିବା କୋଉଟା ଦରକାର କୋଉଟା ଦରକାର ନାହିଁ। ରିଭର ଆସିବ ମାନେ ନିହାତି ଦରକାର, ଆଉ ରିଭର ଆସିଲା, ରିଭର ଯେତେବେଳେ ଆସିଲା ସେତେବେଳେ ଡ୍ରେନେଜ ସିଷ୍ଟମ ଆସିଲା ଆଉ ଗଙ୍ଗା ଡ୍ରେନେଜ ସିଷ୍ଟମ ପ୍ରଥମେ ଆସିବ। ଡ୍ରେନେଜ ସିଷ୍ଟମ ରିସେଣ୍ଟଲି ମୁଁ ଦୁଇଟା ପାର୍ଟରେ ତମକୁ ଆପ୍ଲିକେସନରେ ପଢ଼େଇଛି, ଗୋଟେ ହେଲା ହିମାଲୟନ ରିଭର ସିଷ୍ଟମ ଆଉ ଗୋଟେ ହେଲା ପେନେନସୁଲାର ରିଭର ସିଷ୍ଟମ, ଯୋଉ ଦୁଇଟା ପାର୍ଟରେ ଦୁଇଟା ଜିନିଷ ପଢ଼େଇଛି। ଯୋଉ କ୍ୱେଶ୍ଚିନ୍ସ 30-30, 60 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆମେ ଡିସ୍କସ କଲେ ସେଦିନ, ତା ସହିତ କନେକ୍ଟେଡ୍ ଯୋଉ ଯୋଉ ଏରିଆକୁ ଫୋକସ୍ କରିବାକୁ ମୁଁ କହିଥିଲି ତାର ଥିଓରି ପାର୍ଟ ଇଜ୍ ହିୟର। ଓକେ ତେଣୁ ଯେତେବେଳେ ଆମେ ଯାଉଛେ ହିମାଲୟାନ ଡ୍ରେନେଜ ସିଷ୍ଟମକୁ ସେତେବେଳେ ଆମେ ପ୍ରଥମେ ଦେଖୁଛେ ଦ ଇଣ୍ଡସ୍, ଦ ଗଙ୍ଗା ଆଣ୍ଡ ଦ ବ୍ରହ୍ମପୁତ୍ର, ନାଇଁ ମହାନ ମହାନ ନଦୀମାନେ ସବୁ, କେହି କାହାକୁ କମ୍ ନୁହନ୍ତି। କ୍ୱେଶ୍ଚିନ୍ ଗଙ୍ଗା ଦ ଲଙ୍ଗେଷ୍ଟ ରିଭର 25-25 କିଲୋମିଟର, 25-25 ଅଫ୍ ଇଣ୍ଡିଆ, ଓରିଜିନେଟ୍ସ ନିୟର ଗୋମୁଖ ଅଫ୍ ଗଙ୍ଗୋତ୍ରୀ ଗ୍ଲେସିୟର ଆଣ୍ଡ 5 କନ୍ଫ୍ଲୁଏନ୍ସେସ୍ ଅଛି, 5ଟା ପ୍ରୟାଗ ଅଛି। ପ୍ରଥମ ହେଲା ପଞ୍ଚ ପ୍ରୟାଗ ବୋଲି ଯାହାକୁ କୁହାଯାଉଛି, ତା ଭିତରୁ ଅଳକାନନ୍ଦ ତଳକୁ ବୋହିକି ଗଲେ ବିଷ୍ଣୁ ପ୍ରୟାଗ ହେଲା, ଯୋଉଠି ଧଉଳି ଗଙ୍ଗା ଜଏନ୍ସ ଅଳକାନନ୍ଦ, ଧଉଳି ଗଙ୍ଗା ଅଳକାନନ୍ଦଙ୍କୁ ଯୋଉଠି ମିଟ୍ କରିଛନ୍ତି ସେ ପଏଣ୍ଟଟା ହଉଛି ବିଷ୍ଣୁ ପ୍ରୟାଗ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦୟାକରି ଏଗୁଡ଼ା ଦେଖିଥାଅ, ଜାଣିଥାଅ, ବୁଝିଥାଅ, ମୁଣ୍ଡ ଭିତରେ ଭରିଥାଅ, ନହେଲେ ଫସିଯିବ। 25-25-50 ସାଙ୍ଗ ଦେଖିବାକୁ ଝକାସ। ହିତେଶ୍ରୀ ତମ ଘର କେଉଁ ଗାଁ କହିଲ, ତମ ଆଡ୍ରେସ୍ଟା ଟିକେ ଦେବ, ବମ୍ଟେ ପଠେଇଦେବି, ଟିକେ ବମ୍ଟେ ପଠେଇବାକୁ ପଡ଼ିବ, ଗୋଟେ ଟାଇମ୍ ବମ୍, ଡେଲିଭରି ପରେ ହିଁ ଫାଟିବ। ନନ୍ଦ ପ୍ରୟାଗ କ'ଣ ମନ୍ଦାକିନୀ ନା ନନ୍ଦାକିନୀ, ନନ୍ଦାକିନୀ ଅଳକାନନ୍ଦ, ତାପରେ କର୍ଣ୍ଣପ୍ରୟାଗ ପିଣ୍ଡର ଜୟନ୍ ଅଳକାନନ୍ଦ, ରୁଦ୍ରପ୍ରୟାଗ ମନ୍ଦାକିନୀ ଜୟନ୍ ଅଳକାନନ୍ଦ, ଇଏ ନନ୍ଦାକିନୀ ଇଏ ମନ୍ଦାକିନୀ ହେଲା, ତାପରେ ଦେବ ପ୍ରୟାଗ ହେଇଗଲା ଭାଗୀରଥୀ ଜୟନ୍ ଅଳକାନନ୍ଦ, ଆଣ୍ଡ ଫାଇନାଲି ତାପରେ ଗଙ୍ଗା ମେନ୍ ଷ୍ଟ୍ରିମ୍ ଆସିଗଲେ। ବଟ୍ ଗଙ୍ଗା ଏଣ୍ଟର୍ସ ଦ ପ୍ଲେନ୍ ଏରିଆ ଏଟ୍ ହରିଦ୍ୱାର, ଆଉ ତାପରେ ବୋହି ବୋହି ବାଂଲାଦେଶକୁ ଯେତେବେଳେ ପଶିଗଲେ ତାଙ୍କୁ କୁହାଗଲା ଫରାକା ଇନ୍ ବାଂଲାଦେଶ, ଇଟ୍ ଇଜ୍ ଆଚ୍ଛା ବାଂଲାଦେଶ ଏଟ୍ ଆଚ୍ଛା ଫାଇନାଲି ଏଣ୍ଟର୍ ବାଂଲାଦେଶ ଏଟ୍ ପ୍ଲେସ୍ ନେମ୍ ଫରାକା ଇନ୍ ବାଂଲାଦେଶ, ଇଟ୍ ଇଜ୍ କଲ୍ଡ ପଦ୍ମା, ନୋନ୍ ଆଜ୍ ପଦ୍ମା ରିଭର। ପଦ୍ମା ଜଏଣ୍ଟ ଯମୁନା, ଇଏ ଯମୁନା ନୁହନ୍ତି, ଯମୁନା ଆଣ୍ଡ ଯମୁନା ଆର୍ ଡିଫରେଣ୍ଟ, ଯମୁନା ଟ୍ରାଇବ୍ୟୁଟାରୀ ଅଫ୍ ରିଭର ଗଙ୍ଗା। ଯମୁନା କ'ଣ
କ'ଣ କହିଲି, ୟମୁନା ଟ୍ରାଇବୁଟାରୀ ଅଫ୍ ରିଭର ଗଙ୍ଗା, ବଟ୍ ଯମୁନା କିଏ, ଇଏ ହେଉଛନ୍ତି ବ୍ରହ୍ମପୁତ୍ର, ଯେତେବେଳେ ଆସିକି ପଦ୍ମା ରିଭର ସହିତ ମିଶିଛନ୍ତି, ଯମୁନା ହେଉଛନ୍ତି ବ୍ରହ୍ମପୁତ୍ର, ଓକେ, ଆଣ୍ଡ ସେ ଯାଇକି ପଦ୍ମା ସହିତ ଜଏନ୍ କରିଛନ୍ତି। ସେଠି ମେଘନା ରିଭର ମଧ୍ୟ ଅଛନ୍ତି, ତିନିଟା ରିଭର, ପଦ୍ମା ଯାହାକୁ ଆମେ ଭାରତରେ ଗଙ୍ଗା ବୋଲି କହୁଛେ, ଯମୁନା ଯାହାକୁ ଆମେ ଭାରତରେ ବ୍ରହ୍ମପୁତ୍ର, ଆଉ ତିବ୍ବତରେ ୟର୍ଲୁଙ୍ଗ ଜାଙ୍ଗବୋ ବା ସାଙ୍ଗପୋ ରିଭର ବୋଲି କହୁଛନ୍ତି, ସିଏ ବ୍ରହ୍ମପୁତ୍ର, ତାକୁ ବାଂଲାଦେଶରେ କହିଲେ ଯମୁନା, ଆଉ ତାଙ୍କ ସହିତ ମିଶିଗଲେ ମେଘନା। ତିନିଟା ନଦୀ ମିଶିଲା ପରେ ତିଆରି ହେଲା ୱାର୍ଲଡର ଲାର୍ଜେଷ୍ଟ ଡେଲ୍ଟା, ବିଶ୍ୱର ସବୁଠୁ ବଡ଼ ରିଭର ଡେଲ୍ଟା, ଗଙ୍ଗା ବ୍ରହ୍ମପୁତ୍ର ଡେଲ୍ଟା, ଫର୍ମ ହିୟର ବାଇ ହୁଗ୍ଲି ରିଭର ଆଣ୍ଡ ମେଘନା ରିଭର। ଦ ଇମ୍ପୋର୍ଟାଣ୍ଟ ଲେଫ୍ଟ ବ୍ୟାଙ୍କ ଟ୍ରାଇବୁଟାରୀ ଇଜ୍ ଇମ୍ପୋର୍ଟାଣ୍ଟ ଲେଫ୍ଟ ବ୍ୟାଙ୍କ ଟ୍ରାଇବୁଟାରୀ କ'ଣ କ'ଣ ଦେଖ, ଗଙ୍ଗାଙ୍କର ଲେଫ୍ଟରୁ ଆସିକି ପଡ଼ିଛନ୍ତି, ଗଙ୍ଗା ସହିତ ମିଶିଛନ୍ତି। ସୋନାଲି ଥ୍ୟାଙ୍କ ୟୁ। ଦେଖ, ଲେଫ୍ଟ ବ୍ୟାଙ୍କ ଟ୍ରାଇବୁଟାରୀ ଗଙ୍ଗାଙ୍କର ରାମ ଗଙ୍ଗା, ଗୋମତୀ, ଘାଗରା, ଗଣ୍ଡକ, କୋଶି, ମହାନନ୍ଦା, ଦେଖିଦିଅ, ଗୋମତୀ, ଘାଗରା, ଗଣ୍ଡକ, ଆଉ କ'ଣ କ'ଣ ଥିଲା, କୋଶି, ଆଉ କ'ଣ, ରାମ ଗଙ୍ଗା ନା କ'ଣ, ହଁ ରାମ ଗଙ୍ଗା, ଶାରଦା, ସବୁ ସବୁ ହେଇଗଲା ବୋଧେ ମତେ ଲାଗୁଛି। ରାମ ଗଙ୍ଗା, ଗୋମତୀ, ଘାଗରା, ଗଣ୍ଡକ, କୋଶି, ମହାନନ୍ଦା, କୋଶି ଆଉ ମହାନନ୍ଦା ଦେଖେଇଲି ତ, କୋଶି ଦେଖେଇଲି, ମହାନନ୍ଦା ଏଇଠି ତଳେ, ଏ ସବୁ ଲେଫ୍ଟ ବ୍ୟାଙ୍କ ଟ୍ରାଇବୁଟାରୀ ଅଫ୍ ମାତା ଗଙ୍ଗା। ତାପରେ ଆମେ ଯଦି ରାଇଟ୍ ବ୍ୟାଙ୍କ ଦେଖିବା କ'ଣ, ରାଇଟ୍ ବ୍ୟାଙ୍କ ଟ୍ରାଇବୁଟାରୀରେ ସବୁଠୁ ବଡ଼ ଟ୍ରାଇବୁଟାରୀ ୟମୁନା, ୟମୁନା ଇଜ୍ ଦ ୱେଷ୍ଟର୍ଣ୍ଣ ମୋଷ୍ଟ ଆଣ୍ଡ ଦ ଲାର୍ଜେଷ୍ଟ ଟ୍ରାଇବୁଟାରୀ ଅଫ୍ ରିଭର ଗଙ୍ଗା, ଯିଏକି ୟମୁନାତ୍ରି ଗ୍ଲେସିୟରରୁ ବାହାରିଛନ୍ତି, ଓକେ, ଆଣ୍ଡ ଗଙ୍ଗା ସହିତ ଯାଇକି ଜଏନ୍ କରିଛନ୍ତି ପ୍ରୟାଗରେ, ପ୍ରୟାଗରାଜ ସହର ଗଢ଼ି ଉଠିଛି, ଯାହାକୁ ଆଗରୁ କୁହାଯାଉଥିଲା ଆହ୍ଲାବାଦ ବୋଲି, ପ୍ରୟାଗରାଜ ସହର, ପ୍ରୟାଗ ସେ ପୁଣ୍ୟ ଜାଗାକୁ ଯେଉଁଠି ୟମୁନା ଆଉ ଗଙ୍ଗାଙ୍କର ମିଳନ ହେଇଛି, ପ୍ରୟାଗ ବୋଲି କୁହାଯାଏ, ଓକେ। ତାପରେ ଚମ୍ବଲ, ସିନ୍ଧ, ବିଟୱା, କେନ୍ ଆର୍ ଦ ରାଇଟ୍ ବ୍ୟାଙ୍କ ଟ୍ରାଇବୁଟାରୀଜ୍ ଅଫ୍ ୟମୁନା, କ'ଣ ମୁଁ କହିଥିଲି, CSBK, ଚିନ୍ମୟ ସାର୍ ବିକେ କହିଥିଲି ନା ନାଇଁ, ଯାହା ହେଲେ ତ ଗୋଟେ ବିକେ, CSBK, ଚମ୍ବଲ, ସିନ୍ଧ, ବିଟୱା, କେନ୍, ଏଠି ଏସ୍ଟାକୁ କେହି କେହି ସିନ୍ଧ ବୋଲି ଭାବି ନିଅନ୍ତି, ସିନ୍ଧ ବୋଲି ଭାବି ନେଲେ ସିଏ କାହାର ଟ୍ରାଇବୁଟାରୀ, ଗଙ୍ଗାଙ୍କର, ସିନ୍ଧ କହିଦେଲେ ଗଙ୍ଗା, ଟ୍ରାଇବୁଟାରୀ ଅଫ୍ ଗଙ୍ଗା, ଏ ସରି, ଏ ସନ୍ କହିଦେଲେ, ସନ୍ କହିଦେଲେ ଟ୍ରାଇବୁଟାରୀ ଅଫ୍ ଗଙ୍ଗା, ବଟ୍ ସିନ୍ଧ କହିଲେ ଟ୍ରାଇବୁଟାରୀ ଅଫ୍ ୟମୁନା। ତ CSBK-ରେ କ'ଣ କ'ଣ ଅଛି ସେଇଠି ଦେଖ କ୍ଲିଅରଲି, ଚମ୍ବଲ, ସିନ୍ଧ, ବିଟୱା, କେନ୍, କିନ୍ତୁ ସନ୍ ନୁହଁ, ସିନ୍ଧଟା ୟମୁନାଙ୍କର, ସନ୍ ହେଇଗଲେ ଡାଇରେକ୍ଟ ଗଙ୍ଗା, କ୍ଲିଅର, କ୍ଲିଅର, ସବୁ କ୍ଲିଅର, ଆଚ୍ଛା ହଉ। ଚମ୍ବଲ ରିଭର ଓରିଜିନେଟ୍ସ ନିୟର ମୋଆ ଇନ୍ ମାଲୱା ପ୍ଲାଟାଉ ଅଫ୍ ମଧ୍ୟପ୍ରଦେଶ। ହଉ, କ୍ୱେଶ୍ଚିନ୍କୁ ଆସିବା କି, କ୍ୱେଶ୍ଚିନ୍, ନାଇଁ ନାଇଁ ଆଉ କ'ଣ କ'ଣ ଅଛି ଦେଖିଦିଅ, ଆଉ କ'ଣ କ'ଣ ଅଛି ଇମ୍ପୋର୍ଟାଣ୍ଟ, ଗଣ୍ଡକ ରିଭର ଓରିଜିନ୍ ହେଉଛି ନେପାଳରେ, ରାମ ଗଙ୍ଗା, ଜାନ୍ସ ଗଙ୍ଗା ନିୟର କନୌଜ, ପ୍ରତିହାର ମାନଙ୍କର ରାଜଧାନୀ, ହର୍ଷବର୍ଦ୍ଧନଙ୍କର ରାଜଧାନୀ ତ କନୌଜ, ରିଭର ଦାମୋଦର ଫ୍ଲୋଜ୍ ଥ୍ରୋ ରିଫ୍ଟ ଭ୍ୟାଲି, ଆଚ୍ଛା ସରୋ ବେଙ୍ଗଲ କାହାକୁ କୁହାଯାଏ, ରିଭର ଦାମୋଦର, ଠିକ, ଏ କ୍ୱେଶ୍ଚିନ୍ଟା କ'ଣ, ଅଲ୍ ଦ ନୋଟ୍ସ, ଅଲ୍ ଦ PDF, ଅଲ୍ ଦ ଇ ବୁକ୍ସ ଆର୍ ଆଭେଲେବୁଲ୍ ଇନ୍ ଆପ୍ଲିକେସନ୍, ୟୁ କ୍ୟାନ୍ ଜଏନ୍ ୱିଥ୍ ଜଷ୍ଟ 399, 399 ଟଙ୍କାରେ ଜଏନ୍ କରିପାରିବ,
एंड सिक्स मंथ्स रहिबो ड्यूरेशन से पर्यंत सब लाइव क्लासेस लाइव मिसेले रेकॉर्डेड क्लासेस जहाँ आगर होती तीन टा आरएचटी फेज पाई जिते क्लास होती सबूर रेकॉर्डेड क्लासेस अवेलेबल अच्छी ता सहित जिते मॉक टेस्ट अवेलेबल अच्छी ता सहित इ बुक्स पीडीएफ सबूर फायदा मिल पार छ मास पर्यंत एंड एट कम्बो सब्सक्रिप्शन सब टीचिंग एग्जाम्स कवर कर सहित सब टीचर एलिजिबिलिटी टेस्ट ओटीईटी ओएसएसटीईटी सीटीईटी कवर कर वेरी गुड गंगा रिवर इज एग्जांपल ऑफ कौन हम आंसर एंटीसीडेंट रिवर लॉन्गेस्ट रिवर इन इंडिया इज गंगा भाव कि ना इन इंडिया जिते कह पासिंग थ्रू इंडिया कौन हो लॉन्गेस्ट रिवर पासिंग थ्रू इंडिया कौन हम आंसर सेम क्वेश्चन टिके चेंज कर इंडस ना ब्रह्मपुत्र देख विच इज द लॉन्गेस्ट रिवर पासिंग थ्रू इंडिया इंडस एंड ब्रह्मपुत्र भितर कोटा बड़ विच इज लॉन्गेस्ट बिटवीन इंडस एंड ब्रह्मपुत्र ब्रह्मपुत्र आउ इंडस बहुत जगह रे सेम बोली लिखा जाई थाए बहुत जगह रे सेम बोली लिखा जाई थे डिस्ट तारो लेंथ को बहुत जगह तमे देखियो केवल 2900 लिखी थी बट ब्रह्मपुत्र मते लागुची मे बी लंगर देन इंडस पर बहुत जगह रे 2900 किलोमीटर बोली लिखा जाई छे ब्रह्मपुत्र में भी लंगर दन इंडस बोली मते लगुची मैं भी फील हो कहीं जान बाहरी कौटू से तो गला इंडिया पाकिस्तान पड़ा ये बाबू कड़े कड़े जाए से तिब्बत एरिया जाए से गोटे यूटर्न नहीं कि पुणी बुलिकी पुणी आसाम भितर पशिकी से गोटे रिवराइन आईलैंड मजुली आईलैंड बनईकी तलु खसिक गोटे गोटे डेल्टा बनईकी वर्ल्ड सब बड़ डेल्टार पार्ट है ब्रह्मपुत्र देखी कड़े पड़ेगा भाया लगुच तो देखा एक्जाक्टली केंथ हाँ जहाँ को आम यारलुंग जंगबो सांगपो रिवर कहचे तिब्बत एंड जमुना बोली कहचे हाँ कौटी बांग्लादेश आफ्टर एंटरिंग बांग्लादेश इज नोन बाय व्हिच ऑफ द फॉलोइंग नेम्स पद्मा रिवर बोली आम डिस्कस कले पद्मा एंड पद्मा जॉइंट विथ ब्रह्मपुत्र नोन एज जमुना फर्दर इट मीट्स मेघना रिवर एंड सब जाइए पड़ी बे ऑफ बेंगल एटा सुंदरबन डेल्टा फाउंड बाय द रिवर्स ये जो आज गंगा ब्रह्मपुत्र हम राइट आंसर ना ये टाइप क्वेश्चन आसे समस्त कर इंडस लंगेस्ट ब्रह्मपुत्र लार्जेस्ट कौच हाँ जमती नील लंगेस्ट एंड अमेजन लार्जेस्ट बोली कौच वर्ल्ड रमती ओके देखा आगे डिटेल एनालीसीस कौन कौन दीटा डाउट आम रही या पूर्व कौन थी से जो कोट कौ शेड्यूल ट्राइब टा सब हाईएस्ट पॉपुलेशन एस टी पॉपुलेशन कार नहीं कि आगे लिखले ब्रह्मपुत्र आउ इंडोस भितर कौटा हाँ सेटा व्हील ना गोंड सेटा गोटे डाउट अच्छे नहीं कि अच्छा तो सेटा एक्जाक्टली कौन हुए गोटे कौ 2011 सेंसस को फॉलो करुवा आम से हिसाब से गोटे थी बर्तमान सिचुएशन गोटे थी से अलग अलग बुक अलग अलग जिनस को मेनसन कर ठीक अच्छे ठीक युवा जहाँ आसो करदेव जमी कौटा कहल कनफ्लुएंसटा अलकानंदा भागीरथी मिशंट कौन तैयारी कले देवप्रयाग हाँ एगुटा टी देख सब गोटे चित्र भी थिला देखी मुझे थी सेयार कर कारी पाखे जो थी सेयार कर लंगेस्ट फ्लोइंग रिवर इन इंडिया गंगा ये ऑप्शन वाइज गोदावरी साउथ इंडिया सब लंगेस्ट रिवर ओके भागीरथी रिवर कौट ओरिजिन गोमुख रु अच्छा ठीक
ଦେଖୁ ତ ଯେତିକି ଯେତିକି କହୁଛି ରିଭର ଗଙ୍ଗା ହୁଇଚ୍ ଆଇଡେଣ୍ଟିଫାଇ ଦ ଓନ୍ଲି ଟ୍ରାଇବୁଟାରୀ ଅଫ୍ ରିଭର ଗଙ୍ଗା ହୁଇଚ୍ ଆରାଇଜେସ୍ ଇନ୍ ଦ ପ୍ଲେନ୍ସ ପ୍ଲେନ୍ ଏରିଆରୁ ଓରିଜିନେଟ୍ ଗୋମତି ରିଭର ହୁଇଚ୍ ଫ୍ଲୋଜ୍ ବିଟୱିନ୍ କେଦାରନାଥ ଆଣ୍ଡ ରୁଦ୍ରପ୍ରୟାଗ ମନ୍ଦାକିନୀ ତ ଇଏ ରିଭର ସିଷ୍ଟମକୁ ପୁରା କଭର କରିଦେଇଛି ଏ କ୍ୱେଶ୍ଚିନ୍ ଗୁଡ଼ା ଦେଖିଦେଲେ ତମର ଆଉ ଡାଉଟ୍ ହବାର ନାହିଁ ଏଠି ଦେଇଦେଲା ଦେଖ ଦେଇଦେଲା ରିଭର ୟମୁନାର ଟ୍ରାଇବୁଟାରୀ କିନ୍ତୁ ଦେଇଛି ଫ୍ରମ୍ ୱେଷ୍ଟ ଟୁ ଇଷ୍ଟ ଦେଖ ୱେଷ୍ଟ ରୁ ଇଷ୍ଟ ଆଡ଼େ ଧୀରେ ଧୀରେ ଅର୍ଗାନାଇଜ କରିବାର ଅଛି ଅର୍ଗାନାଇଜ କରିବାର ଅଛି ଓକେ ତ ଏଇଟା ହଉଛି ପ୍ରଥମେ ଚମ୍ବଲ ଆସିଲା ତାପରେ ସିନ୍ଥ ତାପରେ ବିଟୁଆ ତାପରେ କେନ୍ ସିଏସ୍ ବି କେ ନାଇଁ କି ସିଏସ୍ ବି କେ ଚମ୍ବଲ ସିନ୍ ବିଟୁଆ କେନ୍ ତ ସେଇ ହିସାବରେ ମୁଁ ଆଶା କରିକି ରହିଲି ତମଠୁ ଯେ ତମେମାନେ ଏଗୁଡ଼ା ଆରାମସେ ଉଡ଼େଇଦବ ଓକେ ତାପରେ କ'ଣ ଆସିଲା ବ୍ରହ୍ମପୁତ୍ର ଡ୍ରେନେଜ୍ ସିଷ୍ଟମ୍ ଇଏ କେବଳ ହିମାଳୟନର କେବଳ ଗୋଟେ ଗଲା ହିମାଳୟନର କେବଳ ଗୋଟେ ହିଁ ଗଲା ନେକ୍ସଟ ହ୍ୟାଲୋ ଟିକେ ପରେ କଥା ହବା ହଁ କ୍ଲାସ୍ ଚାଲିଛି ସୋ ଇଟ୍ ଇଜ୍ ସୋ ଦେଖ ଏବେ କହୁଥିଲି ଯୋଉଟା ବ୍ରହ୍ମପୁତ୍ର ରିଭର କୋଉଠୁ ଓରିଜିନ୍ ଗ୍ଲେସିୟର ନିୟର ମାନସରୋବର ଲେକ୍ କୋଉ ଗ୍ଲେସିୟର ଅଂଶି ଗ୍ଲେସିୟର ଓକେ ଆଉ ୟର୍ଲୁଙ୍ଗ ସଙ୍ଗପୋ ବୋଲି କହୁଛେ ଇଟ୍ ଫ୍ଲୋଜ୍ ପାରାଲେଲ୍ ଟୁ ଦ ନର୍ଥ ଅଫ୍ ହିମାଲୟ ଇନ୍ ତିବତ ବିଫୋର୍ ଟେକିଂ ୟୁ ସେପ୍ଟ ଟର୍ନ ଆଟ୍ ନାମ୍ଚା ବରୁଆ ନାମ୍ଚା ବରୁଆରେ ସେ କ'ଣ ହେଉଛି ୟୁ ଟର୍ନ କରିକି ସିଧାସଳଖ ଇଣ୍ଡିଆର କୋଉଠି ଅରୁଣାଚଳ ପ୍ରଦେଶରେ କୋଉ ଟାଉନ୍ ସଦିଆ ଟାଉନ୍ ଇନ୍ ହିମାଚଳ ଅରୁଣାଚଳ ପ୍ରଦେଶରେ ଭିତରକୁ ଇଣ୍ଡିଆ ଭିତରକୁ ୱେଲକମ୍ ସିଆଙ୍ଗ ଅର୍ ଦିହାଙ୍ଗ ବିହାଙ୍ଗ ଦିବାଙ୍ଗ ଓକେ ତ ଦେୟାର ଆଫ୍ଟର ସେଠୁ ସେଠି ଦିହାଙ୍ଗ ଦିବାଙ୍ଗ ବୋଲି କୁହାଯାଉଛି ରିଭରକୁ ଦିହାଙ୍ଗ ରିଭର ବୋଲି କୁହାଯାଉଛି ନେମ୍ ଅଫ୍ ସିଆଙ୍ଗ ବୋଲି କୁହାଯାଉଛି ସେ ରିଭରର ନେମ୍ ସେଇଠି ଚେଞ୍ଜ ହେଇଗଲା ପୁଣି ଆଉଥରେ ୟର୍ଲୁଙ୍ଗ ସଙ୍ଗପୋ ବା ବ୍ରହ୍ମପୁତ୍ରର ରିଭରର ନା ଆଣ୍ଡ ସେଇଠି ବ୍ରହ୍ମପୁତ୍ର ଷ୍ଟାର୍ଟ ହେଲା ଯେତେବେଳେ ଆମ ଇଣ୍ଡିଆ ଭିତରକୁ ଆସିଲେ ଓକେ ଆଣ୍ଡ ଡିଫରେଣ୍ଟ ଟ୍ରାଇବୁଟରିଜ୍ ଆଣ୍ଡ ତାପରେ ଯାଇକି ବାଂଲାଦେଶରେ ଦ ଟିଷ୍ଟା ଜଏନ୍ସ ଇଟ୍ ଅନ୍ ଇଟ୍ସ ରାଇଟ୍ ବ୍ୟାଙ୍କ ହ୍ୱେୟାର ଦ ରିଭର ଇଜ୍ ନୋନ୍ ଆଜ୍ ଯମୁନା ଓକେ ଆଣ୍ଡ ଫାଇନାଲି ମର୍ଜେସ୍ ୱିଥ୍ ଦ ରିଭର ପଦ୍ମା ହୁଇଚ୍ ଫଲ୍ସ ଇନ୍ ଦ ବେ ଅଫ୍ ବେଙ୍ଗଲ ମଜୁଲି ଦ ବିଗେଷ୍ଟ ରିଭର ଇନ୍ ଆଇଲ୍ୟାଣ୍ଡ ଇନ୍ ଦ ୱାର୍ଲ୍ଡ ଫର୍ମ କରୁଛି ବ୍ରହ୍ମପୁତ୍ର ରିଭର ଓକେ ଥ୍ୟାଙ୍କ ୟୁ ମୋତେ ଠିକ୍ କରିଥିବାରୁ ମୁଁ ଯଦି ଭୁଲ କହିଲି ଭୁଲ ହେଇଛି ମୋତେ କ୍ଷମା କର 3090 କିଲୋମିଟର ବୋଲି କହୁଛନ୍ତି ବ୍ରହ୍ମପୁତ୍ର ଥ୍ୟାଙ୍କ ୟୁ ଭେରି ମଚ୍ ଯଦି ଭ୍ୟାଲିଡ୍ ଇନଫର୍ମେସନ୍ ସମସ୍ତଙ୍କୁ ଧନ୍ୟବାଦ ଆଣ୍ଡ ମୁଁ ବି କହିଛି 2900 ବହୁତ ଜାଗାରେ ମେନ୍ସନ୍ ଅଛି ବୋଲି ମୁଁ ନିଜେ ଫିତା ପକେଇନି କେବେ ସୋ ଡିଫରେଣ୍ଟ ସୋର୍ସେସ୍କୁ ଆମେ ଫଲୋ କରୁଛେ ଦେଖିବା ଯେ ଏକ୍ଜାକ୍ଟଲି ବ୍ରହ୍ମପୁତ୍ରରେ କ'ଣ ଅଛି ଆଣ୍ଡ ବହୁତ ବଢିଆ ୟୁଜର୍ ନେମ୍ ହଁ ପାଗଲ ଖୋପଡ଼ି ଏମିତି ୟୁଜର୍ ନେମ୍ ବି ଥାଏ ପାଗଲ ଖୋପଡ଼ି ଆଚ୍ଛା ଠିକ୍ ହଉ ଥ୍ୟାଙ୍କ ୟୁ ଭେରି ମଚ୍ ଦ ବ୍ରହ୍ମପୁତ୍ର ଦ ସତଲେଜ ଦ ଇଣ୍ଡସ୍ ରିଭର ଆର୍ ଦେ ଆର୍ ସୋର୍ସେସ୍ ଅଫ୍ ଓରିଜିନ୍ ନିୟର ମାନସରୋବର ଲେକ୍ ଅଫ୍ ତିବତ ଓକେ ତ ଇଏ ବାକି ସବୁ ଆଉ ଗୋଟେ ହେଲା ତିବତିଆନ୍ ପ୍ଲାଟୋ ଇଜ୍ ଅଲ୍ସୋ ନୋନ୍ ଆଜ୍ କ୍ୱିଙ୍ଗ ହାଇ ତିବତ ପ୍ଲାଟୋ କ୍ୱିଙ୍ଗ ଜାଙ୍ଗ ପ୍ଲାଟୋ ଆଣ୍ଡ ରୂପ ଅଫ୍ ଦ ୱାର୍ଲ୍ଡ ବୋଲି ମଧ୍ୟ କୁହାଯାଏ କାହାକୁ ତିବତକୁ ଆମେ ଜାଣିଛୁ କମନ୍ ନେମ୍ ଏସ ନ ଜାଣିଛ ତ କ୍ଲିଅର ନେକ୍ସଟ ଯଦି କିଛି କ୍ୱେଶ୍ଚିନ୍ସ ଆସିବ ୟାର୍ଲୁଙ୍ଗ ଜାଙ୍ଗୋ ରିଭର ଇଜ୍ ଅଲ୍ସୋ ନୋନ୍ ଆଜ୍ କୋ ରିଭର ବୋଲି କହିବା ବ୍ରହ୍ମପୁତ୍ର ଏଥିରେ କାହାର କିଛି ଡାଉଟ୍ ଅଛି କି ନା ଓକେ ନିୟର ମାନସରୋବର ଲେକ୍ ଇନ୍ ତିବତ ଦେୟାର ଇଜ୍ ଅ ସୋର୍ସ ଅଫ୍ ଦ ରିଭର ଅଲ୍ ଦେବ ସତଲେଜ ବି ଇଣ୍ଡସ୍ ବି ବ୍ରହ୍ମପୁତ୍ର ବି ସେଇ ମାନସରୋବର ପାଖରୁ ହିଁ ବାହାରିଛନ୍ତି ସମସ୍ତେ ଓକେ ଠିକ୍ ଚାଲ ଅଲମୋଷ୍ଟ ଦ ସେମ୍ ପଏଣ୍ଟ ଅଫ୍ ବିଗିନିଂ ଯଦି କହୁଛି ବ୍ରହ୍ମପୁତ୍ର ଆଣ୍ଡ ଇଣ୍ଡସ୍ର ସେମ୍ ପଏଣ୍ଟ ଅଫ୍ ବିଗିନିଂ ପାଖାପାଖି ମାନସ ଇଜ୍ ଦ ଟ୍ରାଇବୁଟାରୀ ଅଫ୍ ରିଭର ପଚାରିଛି ବ୍ରହ୍ମପୁତ୍ର ହବ ତ ସବୁ ରିଭରର ମାନସ ଇଜ୍ ଦ ଟ୍ରାଇବୁଟାରୀ ଏଇଟା ଜାଣିଲେ ଅଦର ମେଜର ଟ୍ରାଇବୁଟାରୀ ମଧ୍ୟ ଜାଣିବା ତମର କାମ ଏତିକି ଦେଖ
ଯାହା ବି ସୋର୍ସ କୁ ଫଲୋ କର, ଯାହା ବି କରୁଛ କର, ଗୋଟେ ଜିନିଷ ମନେ ରଖିଥାଅ, ସବୁ ରିଭର ର ଲେଫ୍ଟ ବ୍ୟାଙ୍କ ଟ୍ରାଇବୁଟେରୀ, ରାଇଟ୍ ବ୍ୟାଙ୍କ ଟ୍ରାଇବୁଟେରୀ, ଓରିଜିନ, ୱାଟରଫଲ, ଡ୍ୟାମ୍ସ, କୋଉ ଟାଉନ୍ସ ଦେଇକି ଯାଇଛି, କୋଉ ସିଟି ଦେଇକି ଯାଇଛି, ଆଉ କୋଉ ଷ୍ଟେଟ୍ସ ଦେଇକି ଯାଇଛି, ଏସବୁ ଜିନିଷକୁ ନିହାତି ଜାଣିବା ଦରକାର। ଯେମିତି ମୁଁ ଆଗରୁ ତମମାନଙ୍କୁ ବି କହିଛି, ଏବେ ପୁଣି ଥରେ କହିବି, ସାଉଥ ଇଣ୍ଡିଆନ ରିଭର୍ସକୁ ଯେତେବେଳେ ଆମେ ଯାଉଛେ, ତାହେଲେ ଏଣ୍ଡ କରିଦେବି, ବହୁତ ଜଲ୍ଦି ଏଣ୍ଡ କରିଦେବି, ବ୍ୟସ୍ତ ହୁଅନି। ମୁଁ ଜାଣିଛି ତମମାନଙ୍କର ବି ପେସେନ୍ସ ବହୁତ କମ୍, ଆପ୍ଲିକେସନରେ ଯେଉଁମାନେ ଅଛନ୍ତି ଦେ ଆର୍ ମୋର ଏନର୍ଜେଟିକ୍, ଆଇ କ୍ୟାନ୍ ଫିଲ୍ ଦାଟ। ହଁ, ଏନିୱେ ଛାଡ଼, ମାନେ କ'ଣ ହୁଏ ଜାଣିଛ ନା, କ'ଣ ହୁଏ ଜାଣିଛ ନା, ଡେଡିକେସନ କେତେବେଳେ ଆସେ, ବହୁତ ବହୁତ ବଢ଼ିଆ। ହଁ, ୟୁଟ୍ୟୁବରେ ବି ବହୁତ ଆକ୍ଟିଭ ହେଇଗଲେ ଏବେ ସମସ୍ତେ, ମୁଁ ଯେତେବେଳେ କହିଦେଲି ନା, ତ ଇଏ କ'ଣ ହେଉଛି, ଗୋଟେ କମ୍ପିଟେଟିଭ ସ୍ପିରିଟ, ହେଲ୍ଦି କମ୍ପିଟିସନ ରହିବା ଦରକାର। ୟେସ୍, ତ ଦ ମେନ୍ ୱାଟର ଡିଭାଇଡ୍ ଇନ୍ ପେନିନସୁଲାର ଇଣ୍ଡିଆ ଇଜ୍ ଫର୍ମଡ୍ ବାଇ ୱେଷ୍ଟର୍ଣ୍ଣ ଘାଟ୍ସ ହୁଇଚ୍ ରନ୍ସ ଫ୍ରମ୍ ନର୍ଥ ଟୁ ସାଉଥ। ତ ଏଠି ଦେଖ, ଦ ମହାନଦୀ ନର୍ଥ ରୁ ସାଉଥ କୁ ଯାଉଛେ, ତାପରେ ଗୋଦାବରୀ, ତାପରେ କୃଷ୍ଣା, ତାପରେ କାବେରୀ, ଏଇ ହିସାବରେ ଯାଉଛେ। ଓକେ, ରିଭର୍ସ ମେକ୍ ଡେଲ୍ଟା ଏଟ୍ ଦେୟାର ମାଉଥ, ଦ ନର୍ମଦା, ଦ ତାପି, ଦ ମାହି, ଏମାନେ ସବୁ ୱେଷ୍ଟ ଫ୍ଲୋଇଂ, ଫ୍ଲୋ ୱେଷ୍ଟ ଆଣ୍ଡ ମେକ୍ ଏଷ୍ଟୁଆରିଜ। ଯେତେକ ୱେଷ୍ଟ ଫ୍ଲୋଇଂ ଅଛନ୍ତି ସମସ୍ତେ ଏଷ୍ଟୁଆରିଜ ବନନ୍ତି, ଆଣ୍ଡ ନର୍ମଦା, ତାପି, ମାହି, ଏମାନେ ଇମ୍ପୋର୍ଟାଣ୍ଟ ୱେଷ୍ଟ ଫ୍ଲୋଇଂ ରିଭର୍ସ। ଓକେ, ଏମିତି ନୁହଁ ଯେ ଏତିକି ହିଁ ଅଛନ୍ତି, ଆହୁରି ଅଛନ୍ତି। ଓକେ, ଲୁଣି ରିଭର ବି ଏକ୍ସାମ୍ପଲ ଆମେ କରିପାରିବୁ, ଠିକ୍। ତାପରେ ଏଠି ରିଭର୍ ସିଷ୍ଟମ ଯାହା ରିଭର୍ସ ଦେଇଛି, ଦିଜ୍ ଆର୍ ଭେରି ଇମ୍ପୋର୍ଟାଣ୍ଟ ରିଭର୍ସ ଅଫ୍ ଇଣ୍ଡିଆ, ଏସବୁକୁ ଠିକ୍ରେ ଜାଣିବାର ଅଛି। ଏତିକି ରିଭର, ଏତିକି ରିଭରକୁ ଯଦି ସାଉଥ ଇଣ୍ଡିଆରୁ ଯଦି ଦେଖିବ, ତାହେଲେ ଏଇଠୁ ଯଦି ମୁଁ ଷ୍ଟାର୍ଟ କରିବି ମହାନଦୀରୁ, ଏପଟେ ନର୍ମଦାରୁ, ନର୍ମଦା, ତାପି, ୱେଷ୍ଟ ଫ୍ଲୋଇଂ, ତାପରେ ଇନ୍ଦ୍ରାବତୀ, ଗୋଦାବରୀ ହଉ କି କୃଷ୍ଣା ହଉ, ଭୀମା ହଉ, ତୁଙ୍ଗଭଦ୍ରା ହଉ, ପେନର ହଉ, ତାପରେ ଆସିଲା କାବେରୀ ହଉ, ଭୈଗଇ ହଉ, ଯାହା ବି ହଉ, ଏ ସବୁ ରିଭର୍ସ ଆର୍ ଇମ୍ପୋର୍ଟାଣ୍ଟ, ଆଣ୍ଡ ତାଙ୍କର ଲେଂଥ ଜାଣିବା ଦରକାର। ତ ଜାଣିବା ଗୋଟିଏ ମୁଣ୍ଡରୁ, ଦେଖ ଷ୍ଟାର୍ଟ କରୁଛି, ନର୍ମଦା ଓରିଜିନେଟ୍ସ ଇନ୍ ଅମରକଣ୍ଟକ, ମୈକାଲ ମାଉଣ୍ଟେନ୍ ରେଞ୍ଜରୁ ଷ୍ଟାର୍ଟ ହେଇଛି। ଇଟ୍ ଫ୍ଲୋଜ୍ ଥ୍ରୁ ଏ ରିଫ୍ଟ ଭ୍ୟାଲି ବିଟ୍ୱିନ୍ ସାତପୁରା ଆଣ୍ଡ ବିନ୍ଧ୍ୟ ରେଞ୍ଜ, ଇଟ୍ ଫର୍ମସ୍ ଦୁଧ ସାଗର, ସରି, ଧୂଆଁଧାର ୱାଟରଫଲ, ନାଁ ଶୁଣିଥିବ, ଜବଲପୁର ପାଖରେ ଅଛି। ତାପରେ ନର୍ମଦା ରିଭରରେ ଇଏ 1312 କିଲୋମିଟର ଲମ୍ବା ଏଷ୍ଟୁଆରୀ ଫର୍ମେସନ କରୁଛି, ସର୍ଦ୍ଦାର ସରୋବର ଡ୍ୟାମ୍ ତିଆରି କରାଯାଇଛି। ନେକ୍ସଟ ଆସିଲା ତାପି ବା ତାପ୍ତି ରିଭର, ସାତପୁରା ମାଉଣ୍ଟେନ୍ ରେଞ୍ଜରୁ ନିୟର ମୁଲତାଇ ଇନ୍ ବେଟୁଲ ଡିଷ୍ଟ୍ରିକ୍ଟ ଅଫ୍ ମଧ୍ୟପ୍ରଦେଶ ଓରିଜିନ୍ ହେଇଛି, 724 କିଲୋମିଟର ଲମ୍ବା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜରାଟ ହେଇ ପ୍ରବାହିତ ହେଇଛି, ଏଷ୍ଟୁଆରୀ ଫର୍ମେସନ କରିଛି, କାହିଁକି ନା ୱେଷ୍ଟ ଫ୍ଲୋଇଂ। ଗୋଦାବରୀ ଲଙ୍ଗେଷ୍ଟ ରିଭର ଅଫ୍ ପେନିନସୁଲାର ଇଣ୍ଡିଆ, ଓଲ୍ଡ ଗଙ୍ଗା, ଦକ୍ଷିଣ ଗଙ୍ଗା ବୋଲି ମଧ୍ୟ କୁହାଯାଏ, ନାଇଁ ବୃଦ୍ଧ ଗଙ୍ଗା ବି କୁହାଯାଏ। ଓକେ, ଓରିଜିନେଟ୍ସ ନିୟର ତ୍ରମ୍ବକେଶ୍ୱର ଇନ୍ ନାସିକ ଡିଷ୍ଟ୍ରିକ୍ଟ ମହାରାଷ୍ଟ୍ର, 1465 କିଲୋମିଟର ଲମ୍ବା ଗୋଦାବରୀ, ଷ୍ଟେଟ୍ସ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା, କର୍ଣ୍ଣାଟକ, ପୁଡୁଚେରୀ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଦେଇ ଯାଇଛି। ଓକେ, କ୍ରିଷ୍ଣା ରିଭର 1400 କିଲୋମିଟର ଲମ୍ବା, ମହାବଳେଶ୍ୱର ଓରିଜିନ୍ ୱେଷ୍ଟର୍ଣ୍ଣ ଘାଟ୍ସରୁ, କୋଉ କୋଉ ଷ୍ଟେଟ୍ସ ଦେଇକି ପ୍ରବାହିତ ହେଇଛି, ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ। ତାପରେ ମହାନଦୀ ଛତିଶଗଡ଼ରୁ ଓରିଜିନ୍, ଫ୍ଲୋସ୍ ଥ୍ରୁ ଓଡ଼ିଶା, ଟୁ ଡିସ୍ଚାର୍ଜ ଇଟ୍ସ ୱାଟର୍ ଟୁ ବେ ଅଫ୍ ବେଙ୍ଗଲ, 851 କିଲୋମିଟର ଲମ୍ବା। କାବେରୀ କର୍ଣ୍ଣାଟକରୁ ଓରିଜିନ୍, 800 କିଲୋମିଟର ଲମ୍ବା, ବେ ଅଫ୍ ବେଙ୍ଗଲ ରେ ପଡ଼ିଛି, ନିୟର ତିରୁଚିରାପଲ୍ଲୀ, ଷ୍ଟେଟ୍ସ କେରଳ, କର୍ଣ୍ଣାଟକ, ତାମିଲନାଡ଼ୁ, ୟୁନିୟନ୍ ଟେରିଟୋରୀ ପୁଡୁଚେରୀ ହେଇକି ଯାଇଛି। ଇମ୍ପୋର୍ଟାଣ୍ଟ ଜିନିଷ, ଠିକ୍। ସେମିତି ଲାର୍ଜେଷ୍ଟ ୱାଟରଫଲ୍ ଅଫ୍ ଇଣ୍ଡିଆ ଇନ୍ ଟର୍ମସ୍ ଅଫ୍ ଭଲ୍ୟୁମ୍ ଇଜ୍ ଫର୍ମଡ୍ ବାଇ କାବେରୀ ରିଭର, ଶିବ ସମୁଦ୍ରମ ୱାଟରଫଲ୍, ୱାଟରଫଲ୍ର ନାଁ ବହୁତ ପପୁଲାର ଜାଣିଥିବ। ଆଣ୍ଡ ତା ସହିତ ରିଲେଟେଡ୍ କ୍ୱେଶ୍ଚିନ୍ସ, ଇଏ ହେଉଛି ରିଭର ସିଷ୍ଟମ, ଡଜ୍ ନଟ୍ ଫର୍ମ ଡେଲ୍ଟା ଯଦି ଅଛି, ତାହେଲେ ୱେଷ୍ଟ ଫ୍ଲୋଇଂ ରିଭର ହିଁ ହେଇଥିବ, ଜାଣିଥାଉ ନର୍ମଦା। ଓକେ, ହୁଇଚ୍ ୱାନ୍ ଅଫ୍ ଦ ଫଲୋଇଂ ରିଭର ଓରିଜିନେଟ୍ସ ଆଟ୍ ଅମରକଣ୍ଟକ ବୋଲି କହିଛି, ନର୍ମଦା।
which of the following river does not make delta the pashchim ku joda jaichi ko ta hibo narmada tapi dita jaka hobo to question asubidha kar dala ha that is answer dekho west flowing rivers like narmada tapti periyar etc do not form delta rather they make estuary jani rakho which of the following rivers passes through rift valley answer is tapti ba tapi river okay bahut badhiya thank you narmada valley is an example of rift valley river tawa is tributary of narmada sanare padile bahut kaam dabo ye janichi se janichi narmada river originates amarkantak which of the following river falls into arabian sea paschim ku joda jaichi tapti the river which flows through fault acha eta kaichi माने रिवर वैली किए बनाऊा नर्मदा वेस्ट फ्लोइंग रिवर व्हिच ऑफ द फ्लोइंग रिवर्स डज नॉट फॉल इनटू द वे ऑफ बंगाल वे ऑफ बंगाल को फॉल करनी जोटा वेस्ट को जाऊ अरबियन सी को फॉल कर तप्ती खत्म एगुटा देख सब जिन पॉसिबल नथिंग इज डिफिकल्ट रिसेंटली लिंकिंग ऑफ व्हिच ऑफ द फॉलोइंग रिवर्स अंडरटेकिंग तो ये गोदावरी एंड कृष्णा Which of the following Indian rivers forms an estuary? Jhavi, Paschim ko jauchi. River Kaveri flows through Koko states. Dekhi jaichi Karnataka, Kerala, Tamil Nadu. Ye sabu questions asaro chances hoychi. Okay. So ye hoychi river system sahita connected kichi questions, kichi analysis. Aur origin jano. Koko states dekhi jaichi Delta formation kon kala kon kothi dekha. Which of the लंगेस्ट कोटा पेनिनसुलर तो गोदावरी सिंपल क्वेश्चन बट जानी दरकार सेकंड लार्जेस्ट कोटा गोदावरी बेसिन होची सेकंड लार्जेस्ट रिवर बेसिन ओके दैट इज सेकंड लार्जेस्ट रिवर बेसिन आफ्टर गंगा होची गोदावरी एटा जानी दरकार लंगेस्ट पेनिनसुलर रिवर गोदावरी ओके सो मेनी थिंग्स वी हैव कवर्ड टुडे बाकी रहिला किछि इंपोर्टेंट अदर रिवर्स अदर रिवर्स विषय जानवा एंड सहित रिलेटेड किसी क्वेश्चन ये टोटल देख रिवर मोस्ट पल्यूटेड रिवर कौटा दामोदर दामोदर इज ए ट्राइबुटरी ऑफ रिवर को रिवर ट्राइबुटरी हुगली रिवर दामोदर एमर्जेस फ्रॉम नैनीताल तो एमती डिफरेन्ट छोट छोट रिवर जो गुड़ा आम इग्नोर कर दूचे क्वेश्चन आसपे कवर कर महात्मा गांधी सेतु लोकेटेड कोट अच्छी बिहार रिवर डज नॉट ओरिजिनेट इन इंडिया इंडिया रे ओरिजिन नुह कार सतलेज रवि चेनब अभ्यास इंडिया रे ओरिजिन होती तो देयर आर मल्टीपल क्वेश्चंस मु चाहिबी जदी ए क्वेश्चंस गुडा को प्रतिदिन किछि किछि करै पारिबी नॉट ए प्रॉब्लम जदी कहिबो एटा को भी मु ऑर्गेनाइज करिके करै देबी बट ता परे हम जेबा सिटीज लोकेटेड ऑन बैंक ऑफ रिवर्स बारंबार कहिछि सब जिन रिवर सहित कनेक्ट करके पढ़वार अच्छे तो आज सेशन को एठी रखिदेवी बिकज हाँ से जो जोशा मत दरकार तुम भर मत से जोशा मिलूनी से जोशा जो दिन मिले या कंटिन्यू करी वेटिंग फॉर दैट जोश एंड वेटिंग फॉर योर डेडिकेशन जो मैंने अलरेडी एप्लीकेशन अच्छे से मैंने यू हैव अलरेडी गॉट दिस आगर मध्ये बहुत थर कही पीडीएफ टा सारी दियो ज्योग्राफी रो जो पार्ट तुम सिलेबस अच्छी से पार्ट टा को कनेक्ट करके पीडीएफ रु पढ़ी दियो कौन से पीडीएफ देखा दरकार नहीं दिस इज द बेस्ट एंड कैन कवर एवरीथिंग और सब एग्जाम यूपीएससी पर्यंत आईएएस पर्यंत सब एग्जाम दिस विल वर्क एंड द बेस्ट थिंग ये सब प्रकार क्वेश्चन को आणिक आसे तेणु किसी भी टेनसन ना थैंक यू एवरी वन थैंक यू फर जॉइनिंग थैंक यू थैंक्स अलॉट चिंता करनी सोनाली जो मैंने एप्लीकेशन अच्छे तुम चिंता करनी जो मैंने प्रीमियम बैच रे चिंता करनी दिस पीडीएफ इज विथ यू यू कैन रीड एनी टाइम एंड सहित मुझे मधे मधे डिस्कस करी धन्यवाद थैंक यू टेक केयर एंड जदि एवं एनर्जी दे पार ना आईपरि जदि एवं से मोटेसन आसुनी आसबनी जदि एवं पढ़वनि आज आनीपर एंड चान्स एमती आसुव एंड तुम से चान्स को निजो पाई कन्वर्ट करी परिवनी सक्सेस सक्सेस रे कन्वर्ट करी परिवनी चांस चांस रे रही जो
ତେଣୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖୁଛ ଭିଡ଼ିଓ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଜଏନ୍ କରିଥିଲ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏଫର୍ଟ ଦେଇଛ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଫୋକସ୍ କରିଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇକି ରହୁଛି। ଟେକ୍ କେୟାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।